ଯେ ଜୀବନଟା ପଇଡ଼, ଯେତେ ପାରୁଛ ଦୌଡ଼। ଆଉ କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ। ତାହେଲେ ସାମାନ୍ୟ ଜ୍ଞାନ ବାରିକି ଯଦି ଆଜି ନାଲି ଆମ୍ବ ହେଇଗଲା, ତେଣୁ ସମଗ୍ର ଓଡ଼ିଶାବାସୀ, ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯୁବ ଗୋଷ୍ଠୀମାନେ ଅଛନ୍ତି, ଜାଗ୍ରତ ହୁଅ। ସମସ୍ତେ କୁହନ୍ତି ବାପା ମାଆକୁ ମାନେ ଛୁଆମାନେ ବେଶୀ ଭଲ ପାଆନ୍ତି। ମୋ ବାପା ମାଆଙ୍କ ଯେତିକି ଭଲ ପାଏ, ସେତିକି ମୋ ସ୍ତ୍ରୀକି ଭଲ ପାଏ। କାହିଁକି ନା ତାଙ୍କର ଆଉ କେହି ନାହାନ୍ତି। ବାହାଲି କିନ୍ତୁ ସତରେ କିଏ କ'ଣ ଭାବନ୍ତି, ବାପା ମାଆଙ୍କ ପରେ ଯଦି କୌଣସି ଏକ ନିଶ୍ୱାସ ଚାଲେ, ସେ ହେଉଛି ସ୍ତ୍ରୀର ନିଶ୍ୱାସ। ଆଉ ସ୍ତ୍ରୀ କାଳି ହଉ ବା ଗୋରୀ ହଉ, ସ୍ତ୍ରୀ ସ୍ତ୍ରୀ, ସେ ଜାଗା କେହି ନେଇପାରିବେନି। ମୁଁ ହଜାର ଭଲ ପାଇଥାଏ, ହଜାର ମନ କେଉଁଠି ଦେଇଥାଏ, କିନ୍ତୁ ସ୍ତ୍ରୀର ଯେଉଁ ସ୍ଥାନ, ତାକୁ କେହି କାହାର ବି ଦମ୍ ନାହିଁ ସେ ସ୍ଥାନ ନେବାକୁ। କାଇଁ ସେମିତି ହଉଛ? ଏ ଗାଁଟା ତାକୁ କ'ଣ ଜାଣିନାହାନ୍ତି ତମେ ନାଲି ଆମ୍ବ ବୋଲି? ଆରେ, ଆମ ଝିଅଟା ଦିଦି ଯାଇଛି, ଯାଉ, ଟୋକାଟା ୟୁଟ୍ୟୁବରେ କାମ କରୁଛି, ଦି ପଇସା କମଉଛି। ଆଉ ଝିଅ ବାହାଘର କରିଥିଲେ ତ ଇଏ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା, ଦେଇଥାନ୍ତ। ଏଇ ଯେଉଁ ଗୀତ ଗାଉଛି, କଣ ହେଲା, ଆଜି ରାତି ପାଇଗଲା ଆଉ ଥିବ କି ନା ଜାଣେ ନାହିଁ। ଅତି ଗୋଟେ ବେକାରିଆ ଗୀତ, ଅଲଗା କଥା କିଛି ନାହିଁ, ଖାଲି ଗୋଟେ ଦୁଃଖ। ଏଥର ଅମକ ଆଉ ବନ୍ଦ କର ମ। ପପୁ ଭାଇ ମୋତେ କୁହନ୍ତି, ଜ୍ଞାନ ଜ୍ଞାନ ଭାଇ, ତମେ କମେଡ଼ି କର, ତା ଭିତରେ ଗୋଟେ ଗୋଟେ ଗୀତ ବି ଶିଖ। ମୁଁ ତଥାପି ଗୋଟେ ଗୀତଟେ ଶିଖେ ଏବଂ ଗୀତରେ ମାନେ ବି ଷ୍ଟେଜ୍ରେ ବି ଗାଇଦିଏ। ମୋର ଇଂଲିଶ ପୁରା ମାଇନସ୍। ମୋତେ କହିଲେ, ମୁଁ ତାହେଲେ, ମୁଁ କହିଲି, ପପୁ ଭାଇ, ଆଉ ମୁଁ କେମିତି ଏଇ ଇଂଲିଶଟା କହିବି? ନା, ତମେ ପାଟିରେ ଯାହା ପାଉଛି ତାହା କୁହ। ଗୋଟେ ମୁଁ କହିଲି ଏମିତି ଏମିତି କହିଦେଲି। କହିଲେ, ଠିକ୍ ଅଛି। The many many matters you have the just your things. ଆପଣ ଲକ୍ଷ୍ୟ କରିଥିବା ଅନେକ ଘଟଣା ଭିତରୁ ଆଜି ଗୋଟେ ବହୁତ ବଡ଼ ଘଟଣାର ପରିସମାପ୍ତି ଘଟିଛି। It's the matters of Laden and Pakistan, it's Afghanistan, it's ସିଏ ଏବେ କହିବାକୁ ଚାହୁଁছে ଯେ ଯେତେ ସୈନ୍ୟ ଦରକାର, ସବୁ ସୈନ୍ୟକୁ ନିୟୋଜିତ କର ଏବଂ ଆମେରିକାର ସମ୍ମାନ ରକ୍ଷା କରିବାକୁ ଯାଇ ଲାଡେନକୁ ହତ୍ୟା କର। ଏମିତି ମୁଁ ଆଡ଼ୁ କହିବି, ସିଏ ତାଙ୍କର କହିବେ। ବିଶ୍ୱାସ କରିବ, ସେ କଥାଟା ଏତେ ଦୂର ଲୋକ ଧଇଲେ। ଇଆରେ କୁହ, ତମେ ଲାଡେନକୁ ମାରିଛଟି? ଲାଡେନକୁ ମାରିଛଟି? Right. Huh? No, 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 no. You are think it's ଓଡ଼ିଆରେ କୁହ ପରା, ଓଡ଼ିଆରେ କୁହ। ନା, ଆମେ ସବୁ ଫାଲତୁ ଲୋକ। ମୁଁ କହିଲି, ଆଉ ଆପଣ, ମୁଁ, ଆମେ ସମସ୍ତେ ଫାଲତୁ ଲୋକ? ନା ନାଇଁ, ଆମେ ଭଲ ଲୋକ। କିନ୍ତୁ ଯେଉଁ ଦୁନିଆରେ ଯେଉଁ ଫାଲତୁ କଥାଟା ଚାଲିଛି, ଯେଉଁ କଥାଟାକୁ ଲୋକ ଫାଲତୁ ବୋଲି ଭାବନ୍ତି, ଆମେ ସେଇ କଥାଟାକୁ ପ୍ରେଜେଣ୍ଟ କଲେ ଲୋକ ଦେଖିବେ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ସେ କଥାଟା ଏମିତି ଧଇଲା ଲୋକଙ୍କୁ। ଏ ଯେଉଁ ଦୁନିଆରେ କେତେ ଦେଖିବୁ ମଣି, କେତେ ନୂଆ ନୂଆ କଥା, କହିଲେ କହିବ କହୁଛି ମଣି, ଏ ତ ଫାଲତୁ କଥା। ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ହେଉଛି ଆକାର ନିରାକାର, ସେମିତି କିଛି ନାହିଁ। ମାନେ ଆଗରୁ କମ୍ପିଟିଟର କେହି ଏବେ ନଥିଲେ? ବା କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ନାଲି ଆମ୍ବ ସରିଗଲା ପରେ ଅଲଗା ଧଳା ଆମ୍ବ, କଳା ଆମ୍ବ, ନୀଳ ଆମ୍ବ, ହଳଦୀ ଆମ୍ବ, ସବୁଜ ଆମ୍ବ, କେତେ ଆମ୍ବ ପଳେଇ ଯାଉଛି, ଆସିଲେଣି। ଆଉ ମୁଁ କିଏ? ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି? ତୁ ଦେଖିଛୁ ତୋ ମୁହଁକୁ? କହିଲୁ, ନାଲି ଆମ୍ବ, ତୋ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କିଏ କହିଲା? ମତେ ମରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ କଳା ଲାଇନ୍ ଗୋଟେ ଏମିତି ଗୋଟେ ସବଜେକ୍ଟ, ଏ ସବଜେକ୍ଟଟାକୁ ଯେ ନ ଚିହ୍ନି ପାରିଛି, ସେ ଚିହ୍ନି ପାରିବ ନାହିଁ। ଏକ ବିଦ୍ୟା ସୁରକ୍ଷିତ। ତମେ ଗୋଟିଏ ଲାଇନ୍ରେ ଚାଲ, ତମକୁ ଠିକ୍ ହେବ, କାରଣ ତମ ଭିତରେ ସେଇଟା ଅଛି, ସେ ଶକ୍ତିଟା ଅଛି। ଏମିତି ହବା ଭିତରେ ମୁଁ ଜାଣିନଥିଲି କଳାକାର ହେଇଯିବି। ତାରି ଭିତରେ ପପୁ ଭାଇ କହିଲେ, କହିଲେ, ତମେ ତ ଗୋଟେ କ'ଣ ଅଡ୍ ଫିଗର, ଦାନ୍ତ ଫାନ୍ତ ଦେଖାଯାଉଛି, ତମେ ଯଦି ମଲାଙ୍କ ଭଳିଆ ଦେଖାଯାଉଛ, ଆଉ ମୁଁ ଗୋଟେ ଫାଲତୁ କଥା କରୁଛି, ମୋ ସହିତ କରୁନ। କରିଛନ୍ତି। ତିଆରି କରିଛନ୍ତି। His right. ତିଆରି କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଅଲଗା ୱେରେ ଯାଇ ସିଏ ତାର ଗତ ତମ ଏଗେନଷ୍ଟ ହେଇଗଲା। ଏଗନେଷ୍ଟ ହେଇଗଲେ। ତମ ଏଗେନଷ୍ଟରେ ଯେତେବେଳେ ଥିଲା, ସେତେବେଳେ ବଢିଆ। ତମ ଏଗେନଷ୍ଟ ହେଇଗଲାରୁ ଖରାପ ହେଇଗଲା। ଆଉ କ'ଣ, ଏଇଆ ତ? ଇଏ ସପୋର୍ଟ କେହି ମୋତେ କରିନାହାନ୍ତି। ମୋ ଫ୍ୟାମିଲିରୁ କେହି ବି ନୁହଁ, ସମସ୍ତେ ଏ ଲାଇନ୍କି ଘୃଣା କରନ୍ତି। ଯେ ଯେତେବେଳେ ମାନେ ନିଜର ଯେତେବେଳେ କର୍ମଟା ସଠିକ୍ ରହିବ, ଆଉ ଦୀର୍ଘ 20 ବର୍ଷ ଧରି 1999 ମସିହାରୁ ଏଇ ଯାନିଯାତ୍ରା ମୋର ଚାଲିଛି। ତା ଭିତରେ ଗୋଟେ କଥା ରହିଥିଲା, କ'ଣ କ'ଣ ଗୋଟେ କଲେ ଓଡ଼ିଶାବାସୀ ଟିକେ ଭାତଟା ହେବ, ଡାଲିଟା ହେବ। ପରେ ତା ଭିତରେ ଗୋଟେ ଗୁଲୁବାବୁଙ୍କର, ମୋର, ଆମର ପ୍ରଳୁ ଥିଲେ, ସବୁ ଷଣ୍ଢ, ଆମର ମଣିବାବୁ ଥିଲେ, ସବୁ ବସିକିରି ବିଚରା ବିଚରି କରି କହିଲେ, କ'ଣ ଗୋଟେ ୱାର୍ଡ଼ ଦେବା। ଗୋଟେ ବସୁ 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 ଯାହା ବି ହଉ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ, ଆମର ବଢ଼େଇବାଙ୍କ ଛକ ପାଖରେ ସେଇଟା ସୁଟିଂ ଚାଲିଥାଏ। ମୋତେ କହିଲେ ଗୁଲୁବାବୁ ଯେ ଆମ ଜେଜୁକୁ ବହୁତ ଦିନ କାଳୁ ମୁଁ ଦେଖି ଆସିଛି, ଜେଜେ ତ ଆମର ହଜିଗଲେଣି, କିନ୍ତୁ ତାଙ୍କୁ ନାଲି ଆମ୍ବ କହିଲେ କାହିଁ ସେ ଚିଡ଼ନ୍ତି। ଆମେ ତମକୁ ନାଲି ଆମ୍ବ କହିବୁ, ତମେ ଚିଡ଼ିବ? ମୁଁ କହିଲି, ହଉ, ତମେ ଯଦି କହୁଛ କରିଦେବା। ଏଇଟା କ'ଣ ହିଟ୍ ହେବ ନା ଦେଖିବା। ମୁଁ ତ ଗୋଟେ ପ୍ରୟାସ ନେଇଛି, ତମେ କର। ନ ପଚାରି ତମକୁ ବାପା ଡାକିଲି, ସେଇଥିଲାଗି ତମକୁ ସମସ୍ତେ ଡାକୁଛନ୍ତି ନାଲି ଆମ୍ବ। ନାଲି ଆମ୍ବ। କଣ କହିଲୁ? ନାଲି ଆମ୍ବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରୂପା ସ୍ୱାଗତ କରୁଛି ଆର୍ ଏମ୍ ଓଡ଼ିଶାକୁ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଓଡ଼ିଶାର ଅତି ପ୍ରିୟ ହାସ୍ୟ କଳାକାର ଜ୍ଞାନ ଭାଇ। ସ୍ୱାଗତ କରୁଛି ଜ୍ଞାନ ଭାଇ ଆର୍ ଏମ୍ ଓଡ଼ିଶାକୁ। ନମସ୍କାର। ଆର୍ ଏମ୍ ଯେଉଁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁମାତ୍ରାରେ ଭଲ ପାଇବା ଦେବେ। ଯାହା ହଉ, ସ୍ୱାଗତ ଯୋଗ୍ୟ। ଏ ଚ୍ୟାନେଲ୍ ବାବଦରେ ବହୁତ କଥା ଜାଣିଛି, ବହୁତ ବଢ଼ିଆ। ତେବେ ଏତିକି ହେଉଛି କଥା, ଦର୍ଶକମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିନ୍ତ ରୂପରେ ରହିଛି, ରହିବ। ତେଣୁ ଏତିକି କହିବି ଯେ ନୂଆ ବର୍ଷରେ ପ୍ରଥମ ଥର ଆର୍ ଏମ୍ ଓଡ଼ିଶା ଆସିଛି। ଏତିକି ଗୋଟାଏ କଥା ଯେ ଯାହା ବି ଦୁନିଆରେ ବି ଆମ ଚଳଚ୍ଚିତ୍ର ଜଗତରେ ଯାହା ବି ଅଛି, ଖୁଲମ ଖୋଲା ପଚାରି ପାରିବେ। ନାଲି ଆମ୍ବ ସେଥିପାଇଁ ତୟାର। ଜ୍ଞାନ ଭାଇ, ଯେଉଁ ନାଲି ଆମ୍ବ ଏଇ ଯେଉଁ ଡାଇଲଗ୍ଟା କହିକି ଆମର ଓଡ଼ିଶାବାସୀଙ୍କୁ ଆପଣମାନେ ବହୁତ ହସେଇଥିଲେ, ଆଉ ସମସ୍ତଙ୍କ ମୁହଁରେ ଥିଲା ନାଲି ଆମ୍ବ। ନାଲି ଆମ୍ବର ଅର୍ଥ ମାନେ କ'ଣ ଥିଲା, କ'ଣ ଭାବନା, ଏମିତି ଆପଣ କେଉଁ କେଉଁ କହିଦେଇଥିଲେ? ହଁ, ସେମିତି କିଛି ନାହିଁ, ଏମିତି ବହୁତ ଷ୍ଟୋରି ହେଇଥିଲା। ତା ଭିତରେ ଗୋଟେ କଥା ରହିଥିଲା, କ'ଣ କ'ଣ ଗୋଟେ କଲେ ଓଡ଼ିଶାବାସୀ ଟିକେ ଭାତଟା ହେବ, ଡାଲିଟା ହେବ ପରେ ଆଉ ଗୋଟେ କ'ଣ କରିବା, ଯେମିତି କ'ଣ କଲା ସେ ପପୁ ଭାଇଙ୍କର ଯେମିତି ହିଟ୍ ହେଇଥିଲା, ସେମିତି ଗୁଲୁ ବାବୁଙ୍କ ମୁଣ୍ଡ ଭିତରେ ଥିଲା ଯେ ଜ୍ଞାନ ଭାଇ, ଆମେ ଗୋଟେ କ'ଣ ଏମିତି ଗୋଟେ ଚିନ୍ତା କରିବା ଯେ ଯେମିତି ଗୋଟେ ହିଟ୍ ହେବ। ବହୁତ ଏପିସୋଡ଼ ହେଲାଣି, କିନ୍ତୁ କୌଣସି ଏକ ଯେମିତି ବାଳୁଙ୍ଗା ଟୋକା ଯେମିତି ଗୀତ ପୁରା ସୁପର ଡୁପର ହିଟ୍ ହେଇଥିଲା, ସେମିତି ସେ କହିଲେ ଏମିତି ଗୋଟେ କମିକ୍ ୱାର୍ଡ଼ ଦେବା ଯେଉଁଟା ଯେମିତି ସମସ୍ତେ ସେଇ କଥାଟାକୁ ମନେ ରଖିଥିବେ। ତା ଭିତରେ ସେଇଠୁ ଗୁଲୁ ବାବୁଙ୍କର, ମୋର, ଆମର ପ୍ରଳୁ ଥିଲେ, ସବୁ ଷଣ୍ଢ, ଆମର ମଣିବାବୁ ଥିଲେ, ସବୁ ବସିକିରି ବିଚରା ବିଚରି କରି କହିଲେ କ'ଣ ଗୋଟେ ୱାର୍ଡ଼ ଦେବା। ସେଇଠୁ ବସୁ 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 ଯାହା ବି ହଉ, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ, ଆମର ବଢ଼େଇବାଙ୍କ ଛକ ପାଖରେ ସେଇଟା ସୁଟିଂ ଚାଲିଥାଏ। ମୋତେ କହିଲେ ଗୁଲୁ ବାବୁ ଯେ ଆମ ଜେଜୁକୁ ବହୁତ ଦିନ କାଳୁ ମୁଁ ଦେଖି ଆସିଛି, ଜେଜେ ତ ଆମର ହଜିଗଲେଣି, କିନ୍ତୁ ତାଙ୍କୁ ନାଲି ଆମ୍ବ କହିଲେ କାହିଁ ସେ ଚିଡ଼ନ୍ତି। ତମକୁ ଆମେ ନାଲି ଆମ୍ବ କହିବୁ କି? ମୁଁ କହିଲି ନାଲି ଆମ୍ବ କ'ଣ ମ, ଆମ୍ବଟା ତ ଗୋଟେ ହଳଦିଆ ସବୁଜ ଥିବ, ତାପରେ ହଳଦିଆ ହେଇଯିବ, ନାଲି ଆମ୍ବ ନା ନାଇଁ, ଗୋଟେ ସେଇଟା ଗୋଟେ ଆମେ ଫନି ୱାର୍ଡ଼ରେ ନେବା, ଆମେ ତମକୁ ନାଲି ଆମ୍ବ କହିବୁ, ତମେ ଚିଡ଼ିବ। ମୁଁ କହିଲି ହଉ, ତମେ ଯଦି କହୁଛ କରିଦେବା। ଏଇଟା କ'ଣ ହିଟ୍ ହେବ ନା ଦେଖିବା, ମୁଁ ତ ଗୋଟେ ପ୍ରୟାସ ନେଇଛି, ତମେ କର। ତାପରେ ତ ସେ ୱାର୍ଡ଼ ଧରୁ ଧରୁ 15 ଦିନ ଖଣ୍ଡେ ହେବ, ସେମିତି ଯାଇନଥିଲା ଖାସ୍। ମୁଁ କହିଲି ଗୁଲୁବାବୁ କ'ଣ ନା ଗୋଟେ ଯାହା ହେବ ହେବ, ଦେଖାଯିବ। ତାପରେ ମାସେ ପରେ ତ ପୁରା ଓଡ଼ିଶା ସାରା ହେଇଗଲା ନାଲି ଆମ୍ବ ନାଲି ଆଉ ଆମ୍ବ। ଗୋଟେ ଜ୍ଞାନ ଭାଇ, ଏଇଠି ମୁଁ କହିବାକୁ ଚାହୁଁଛି, ଆଉ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ନାଁ ଜାଣିନାହାନ୍ତି, କିନ୍ତୁ ସେମାନେ ଆପଣଙ୍କୁ ନାଲି ଆମ୍ବ ହିସାବରେ ଆପଣଙ୍କୁ ଜାଣିଛନ୍ତି। ହଁ, ନିଶ୍ଚିନ୍ତ ହିସାବରେ ଜ୍ଞାନ ବାରିକ ନାଁଟା ପ୍ରାୟ ଜାଣିନାହାନ୍ତି, କିନ୍ତୁ ନାଲି ଆମ୍ବରେ ଜାଣିଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ମୋ ନାଁରେ ବା ସେମିତି କିଛି ନାହିଁ, ଯଦି ଓଡ଼ିଶାବାସୀ ଗୋଟେ ନୂଆ ନାଁ ଦେଇକିରି ମୋତେ ଚିହ୍ନିଲେ, ତାଠୁ ବଡ଼ କଥା ଆଉ ଆଶୀର୍ବାଦ କ'ଣ ଅଛି? ନାଇଁ, ଓଡ଼ିଶାବାସୀ ଆପଣଙ୍କୁ ନାଲି ଆମ୍ବରେ ଆପଣଙ୍କୁ ବହୁତ ଭଲ ପାଇବା ବି ଦେଇଛନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ପାଇବା ଦେଇଛନ୍ତି। ମୁଁ ସେତିକି କହୁଛି ଯେ ଯେତେବେଳେ ମାନେ ନିଜର ଯେତେବେଳେ କର୍ମଟା ସଠିକ୍ ରହିବ, ଆଉ ଦୀର୍ଘ 20 ବର୍ଷ ଧରି 1999 ମସିହାରୁ ଏଇ ଯାନିଯାତ୍ରା ମୋର ଚାଲିଛି। ମାନେ ଆପଣ 1999 ମସିହାରୁ 2025 ଯାଏ 25 ଆପଣ ଏଇ ଆମର ଲାଇନରେ। କଳା ଲାଇନରେ ଆପଣ ଅଛନ୍ତି। କେତେ ଷ୍ଟ୍ରଗଲ୍ କରିଛନ୍ତି ଜ୍ଞାନ ଭାଇ? ବହୁତ ଷ୍ଟ୍ରଗଲ୍। ସେ ଷ୍ଟ୍ରଗଲ୍ ତ କହିହେବନି, କିନ୍ତୁ ସମସ୍ତଙ୍କ ମଣିଷ ଜୀବନରେ ଖାଲି ଯେ ମୁଁ ଏକା ପରିଶ୍ରମ କରୁଛି ତାହା ନୁହେଁ, କଠିନ ପରିଶ୍ରମ ଅଲଗା ଲୋକ ବି କରୁଛନ୍ତି। ସମସ୍ତଙ୍କ ଜୀବନ, ମଣିଷ ଜୀବନରେ ତମେ ବି ହୁଅ, ଯିଏ ମୋ କ୍ୟାମେରା ପଛରେ ମୋ ଯିଏ ଭାଇ ଅଛନ୍ତି, ବା ମୁଁ ହୁଏ, ଯିଏ ହଉ, ଚ୍ୟାନେଲ୍ ମାଲିକ ବି ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଷ୍ଟ୍ରଗଲ୍ ପିରିୟଡ଼ ରହିଛି। ଆଉ ପରୀକ୍ଷା କରିବା ପାଇଁ ଭଗବାନ ନିଶ୍ଚିନ୍ତ ରୂପରେ ମଣିଷ ଜୀବନରେ ତିନି ଚାରିଥର ଚାନ୍ସ ଦିଅନ୍ତି। ସେ ଚାନ୍ସଟାକୁ ଯିଏ ହରେଇ ଦେଲା, ସେ ଆଉ ସେ ଚାନ୍ସ ପାଏନି। କିନ୍ତୁ ଜ୍ଞାନ ଭାଇ, ଆପଣଙ୍କୁ ଏଇ ଲାଇନକୁ କଳାକାର ହେବା ପାଇଁ, ଅଭିନେତା ହେବା ପାଇଁ, ଏ ଯେଉଁ ହାସ୍ୟ କଳାକାର ହେବା ଲାଗି ଆପଣଙ୍କୁ କିଏ ଇନ୍ସପାୟାର କରିଥିଲେ? ଆପଣଙ୍କ ଘରେ ନା ସାଙ୍ଗସାଥି, ନା ଏଇଟା ଆପଣଙ୍କର ଗୋଟେ କ୍ୱାଲିଟି ଥିଲା ଯେ ଆପଣ ପିଲାଦିନୁ ଜାଣିଥିଲେ ଯେ ନାଇଁ, ମୁଁ ଲୋକମାନଙ୍କୁ ହସେଇ ପାରୁଛି ତ ମୁଁ ଲୋକଙ୍କୁ ହସେଇବି? ମୋର କିଛି ସେମିତି କୌଣସି ଗୁଣ ନଥିଲା। ଘରେ ମୋତେ ଏମିତି ଓଲା ଓଲା କରି ଡାକନ୍ତି, ଇଏ କ'ଣ କରିବ ବଡ଼ ହେଲେ, ଇଏ ତ କାହିଁ ସାଇକେଲ। ଘରେ ଜ୍ଞାନ ଭାଇଙ୍କର ନାଁ ହେଲା ଓଲା। ଓଲା ବୋଲି ମାନେ କହୁଥିଲେ ଏଇଟା କ'ଣ ଓଲାଳିଆଙ୍କ ଭଳିଆ ହେଇଯାଇଛି। ଘରେ ଆପଣଙ୍କୁ ଜ୍ଞାନ ଭାଇ କ'ଣ ଡାକନ୍ତି? ହଁ, କୋଉ ନାଁରେ ଡାକନ୍ତି? ନାଇଁ, ଜ୍ଞାନ ବୋଲି ଡାକନ୍ତି, କିନ୍ତୁ କହନ୍ତି ଯେ ଇଏ କ'ଣ ଓଲାଳିଆଙ୍କ ଭଳିଆ ହେଉଛି, କ'ଣ କରିବ ଇଏ ବଡ଼ ହେଲେ, କ'ଣ କରିବ, ୟାର ତ କାହିଁ କିଛି ନୀତିଗତି ସେମିତି ନାହିଁ। ମୋତେ ବାପା ଆଉ ବୋଉ ହେରିକା ଯାହା କୁହନ୍ତି, ଭାଇ ଭଉଣୀମାନେ କୁହନ୍ତି ସେଇଥିରୁ। କିନ୍ତୁ ଦେଖନ୍ତୁ ଚିନ୍ତାଧାରା, ମୋ ବାପା ମାଆଙ୍କର କର୍ମ ଏବଂ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସମସ୍ତଙ୍କର, ମିଡ଼ିଆ ଭାଇମାନଙ୍କର, ସମସ୍ତଙ୍କର ଆଶୀର୍ବାଦରୁ ଆଜି ମୋ କର୍ମଟା ସଠିକ୍ ରୂପରେ ପରିଗଣିତ ହେଲା ଏବଂ ସମସ୍ତେ ମୋତେ ଚିହ୍ନିଲେ ନାଲିଆମ୍ବରେ। ବହୁତ କଠିନ ପରିଶ୍ରମ ମୁଁ କରିଛି। ଜ୍ଞାନ ଭାଇ, ଆପଣ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କଲେ, ମାନେ କଳାକାର ହେବା ପାଇଁ ଯେତେବେଳେ ଆପଣ ଭାବିଲେ ଯେ ନାଇଁ, ମୋତେ ଅଭିନେତା ହେବାର ଅଛି, ମୋତେ ଆକ୍ଟିଂ କରିବାର ଅଛି, ଆପଣଙ୍କୁ ସବୁଠାରୁ ବେଶୀ ସପୋର୍ଟ ଜ୍ଞାନ ଭାଇ କେମିତି କଲେ? ଆପଣ ଲାଇନ୍କୁ କେମିତି ଆସିଲେ? ସପୋର୍ଟ କେହି ମୋତେ କରିନାହାନ୍ତି। ମୋ ଫ୍ୟାମିଲିରୁ କେହି ବି ନୁହଁ, ସମସ୍ତେ ଏ ଲାଇନ୍କି ଘୃଣା କରନ୍ତି ଆଉ କେହି ଭଲ ପାଆନ୍ତି ନାହିଁ। ସମସ୍ତେ କହିଲେ, ତୁ ଗୋଟେ ଅଲଗା କ'ଣ ଗୋଟେ କେଉଁଠି ଗୋଟେ ଚାକିରି ଫାକିରି କର, ନହେଲେ କେଉଁଠି ସୋରୁମ୍ ଫୋରୁମ୍ ରହିଯା। ଆଉ କେବଳ ବାପାଙ୍କର ଟିକେ ଥିଲା, ଟିକେ ସିଏ ସାହାଣୀ ଅପରା ଯେଉଁ ଯାତ୍ରାପାଟି ଥିଲା, ଆଉ ସେ ସେଇଥିରେ ଯାତ୍ରାପାଟିରେ ଥିଲେ। ତାପରେ ସେ ପରବର୍ତ୍ତୀ ବଜାର ପଳେଇ ଆସିଲେ। ଯେହେତୁ ଆମେ ଜଗତସିଂହପୁର ଯାତ୍ରା ମାନେ ଗହଣରେ ଆମେ ଥିଲୁ ସେତେବେଳେ, ସେତେବେଳେ ସେ ଥିଲେ, ସେ କଳାଟି ମୋ ଠି ରହିଲା ଯେ ମୁଁ ଜାଣିନଥିଲି। ମୁଁ ତ ପାଠ ପଢ଼ୁଥିଲି, କିନ୍ତୁ ମୁଁ ଚାକିରି ଫାକିରି କରିବା ମୋର ଲକ୍ଷ୍ୟ ଥିଲା। କିନ୍ତୁ ତା ଭିତରେ ଏ ଅଳଆ କଲେଜ ଯେତେବେଳେ 99ରେ ମୋର ଗ୍ରାଜୁଏସନ୍ ସରିଗଲା, ତାପରେ ଭୁବନେଶ୍ୱର ଆସିଲି। ଦାଦାଙ୍କ ପାଖରେ ରହିକିରି ମୁଁ ତାପରେ ଏ ଲାଇନ୍ଟାକୁ ଆସିବି ବୋଲି ସେତେ ଭାବିନଥିଲି। ତାରି ଭିତରେ ସାତ୍ତ୍ୱିକ ରାଜା ଆଉ ଆମର ଅକ୍ଷୟ ଚାନ୍ଦ ଆଉ ଆମର ରହିଲେ ସେଟା କି ମାହାନ୍ତି, ଆମର ଭାଇ ଦେଖା ହେଇଥିଲେ। ସେ ଦେଖା ହେଇକିରି, ମୁଁ ସାର୍ଙ୍କ ନାଁଟେ ମନେ ପଡ଼ୁନି, ଏମିତି ତାଙ୍କ ସହିତ ପ୍ରଥମାନ୍ତ ନାଟକ କରୁଥିଲି, ବହୁତ ଥିଏଟର କରିଛି। ତାରି ଭିତରେ ହଉ ହଉ ପପୁ ଭାଇ ମୋର ଦେଖା ହେଇଗଲେ। ଏଇ କଳା ଲାଇନ୍ରେ ମୁଁ ଆଗରୁ ମେକଅପ୍ କାମ କରିଛି, ପ୍ରଡ଼କ୍ସନ୍ କାମ କରିଛି। ତାରି ଭିତରେ ବହୁତ ବହୁତ ଆଲବମ୍ ବି ବହୁତ ଟୁନା ଚନ୍ଦନଙ୍କ ସହିତ ବି କରିଛି। ଏମିତି ହବା ଭିତରେ ମୁଁ ଜାଣିନଥିଲି କଳାକାର ହେଇଯିବି। ତାରି ଭିତରେ ପପୁ ଭାଇ କହିଲେ, ତୁମେ ତ ଗୋଟେ କ'ଣ ଅଡ଼୍ ଫିଗର, ଦାନ୍ତ ଫାନ୍ତ ଦେଖାହେଉଛି, ତୁମେ ଯେମିତି ମଲାଙ୍କ ଭଳିଆ ଦେଖାହେଉଛ, ଆଉ ମୁଁ ଗୋଟେ ଫାଲତୁ କଥା କରୁଛି, ମୋ ସହିତ କରୁନ, ଆଉ ତୁମେ ତ ସବୁ ଫାଲତୁ ଲୋକ ନା? ମୁଁ କହିଲି, ହଁ, ଆମେ ଭଲ ଲୋକ ନା, ତୁମେ ଆସ। ତା ଭିତରେ ଗୋଟେ ଆସିଲା ବେଳକୁ ଫାଲତୁ କଥା ଏମିତି ହଉ ହଉ ଗୋଟେ ହିଟ୍ ହେଇଗଲା। ଆଉ ଗୋଟେ ରାଜୀବି, ମୁଁ ଆଉ କାଳିଆବୁ, ଗୁଡୁ, ଏସବୁ କିମ୍ବୁତ କିମ୍ବାକାର ବଡି ସବୁ ପାଇଗଲେ। ତା ଭିତରେ ଗୋଟେ ଓଡ଼ିଶାରେ ଗୋଟେ ନାଲିଆମ୍ବ ଗୋଟେ ହିଟ୍ ହେଇଗଲା। ତା ଭିତରେ ତାପରେ ଗୁଲୁବାବୁ ଦେଖା ହେଇଗଲେ। ଆପଣଙ୍କୁ କମେଡି ଲାଇନ୍କୁ ମାନେ ପପୁ ଭାଇ ହିଁ ଆପଣଙ୍କୁ ଆଣିଛନ୍ତି? ସେ ହିଁ, ମାନେ କଳା ଲାଇନ୍ରେ ଯଦି ମୋର ଟର୍ଣ୍ଣିଂ ପଏଣ୍ଟ ପପୁ ପମ୍ ପମ୍ ସେ ହିଁ ଯୋଉଟା ବ୍ରେକ୍ ଦେଲେ ଆପଣଙ୍କୁ। ପପୁ ପମ୍ ହିଁ ଆପଣଙ୍କୁ ବ୍ରେକ୍ ଦେଲେ। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ମାନେ କରି ଆସୁଛନ୍ତି, କେବଳ ପପୁ ଭାଇଙ୍କ ଲାଗି ଆଜି ପର୍ଯ୍ୟନ୍ତ ଆପଣ ଆଗେଇଛନ୍ତି? ନାଇଁ, ସିଏ ତ କହିଲେ, ଜ୍ଞାନ ନା ମୋତେ ବୋଲି ଡାକନ୍ତି, କହିଲେ, ଜ୍ଞାନ ନା, ତୁମେ କେତେ ଦିନ ଏମିତି ମୋ ସହିତ କରୁଥିବ? ତୁମେ ନିଜେ କିଛି ପ୍ରୟାସ କର। ତୁମ ଭିତରେ ସେମିତି ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ତୁମେ ନିଜେ ଏକୁଟିଆ କର। ଯଦି କେତେବେଳେ କ'ଣ ଦରକାର ପଡ଼ିଲା, ମୁଁ ଇଏ କରିବି। ତା ଭିତରେ ଗୋଟେ ଯାହା ଯେମିତି ଚଳଚ୍ଚିତ୍ର ଫଳଚ୍ଚିତ୍ର ଆଉ ସିରିଏଲରେ ସିଏ ତ ତାଙ୍କରି ସକାଶେ ମୁଁ ଚାନ୍ସ ପାଇଥିଲି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ୟୁଟ୍ୟୁବଟା ଆସିଲା। ୟୁଟ୍ୟୁବରେ ସେଠୁ ଗୁଲୁବାବୁଙ୍କ ସହିତ ଦେଖା ହେଲେ। ସିଏ ବି ଜ୍ଞାନ ଭାଇ ବୋଲି କହିଲେ, ମୁଁ ତୁମର ବହୁତ ଦେଖିଛି, ତୁମେ ମୋ ସହିତ ଅଭିନୟ କର। ଏମିତି କରୁ କରୁ 8 10ଟା ପରେ ନାଲି ଆମ୍ବ ଗୋଟେ ସବଜେକ୍ଟ ଆସିଲା, ହିଟ୍ ହେଇଗଲା। ଜ୍ଞାନ ଭାଇ, ଆପଣ ଅଭିନୟ କରିବା ପୂର୍ବରୁ କ'ଣ କରୁଥିଲେ? ଅଭିନୟ କରିବା ପୂର୍ବରୁ ମୁଁ ଆକ୍ଚୁଆଲି ଗୋଟେ ଗୋପାଳ ସୁ 4 ନମ୍ବର ଗୋଟେ ଜୋତା ଦୋକାନରେ ମୁଁ ଚାକିରି କରିଥିଲି। କିନ୍ତୁ ସେଇଟା ଦୋକାନ ମୁଁ ନିଜେ କରିଥାନ୍ତି ଏହା ଭାବିକି, ଯେତେବେଳେ ଜୋତା ଦୋକାନରେ ଦେଖିଲି ବହୁତ ପଇସା ଦରକାର, ସେ ଚାକିରିଟି ଛାଡ଼ିଦେଲି। ଛାଡ଼ିଦେଲା ପରେ ତାପରେ ସେଠୁ ମୋତେ ଏଇ କଳା ଲାଇନ୍ରେ ରହୁ ରହୁ ଗୋଟେ OBPI ଆମର ଥିଲେ ଗଭର୍ଣ୍ଣମେଣ୍ଟ, ଆମର ଶିରିପୁର ଛକ ପାଖରେ OBPI, ମୁଁ ସେ ଅଫିସରେ ଚାକିରି କରିଥିଲି, ଗଭର୍ଣ୍ଣମେଣ୍ଟ ଚାକିରି। ସେଇଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପପୁ ଭାଇଙ୍କ ସହିତ ମୁଁ ଅଭିନୟ କଲି, ପପୁ ଭାଇ କହିଲେ, କ'ଣ ଏ 3000 4000 ଟଙ୍କା? ଜ୍ଞାନ ନା, ତୁମ ଭିତରେ କେତେ ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି, ତୁମେ ସେ କ୍ୱାଲିଟିକି ଜାଗ୍ରତ କର, କଳା ଲାଇନ୍ରେ ଭଲ ପଇସା ଅଛି। ତେଣୁ ଯାହା ହଉ, ତାଙ୍କ ଇନ୍ସପାୟାର ମୋତେ ଗୋଟେ ଇଏ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମନ ଦୁଃଖ ହେଲା। ମୁଁ କହିଲି, ପପୁ ଭାଇଙ୍କ ଇଏ ସକାଶେ ଚାକିରି ଛାଡ଼ିଲି, କ'ଣ ହେବ କ'ଣ ନାହିଁ, ଏମିତି ବହୁତ ମର୍ମାହତ ହେଲି। କିନ୍ତୁ ମାନେ ଆପଣ ଅଭିନୟ କରିବେ ବୋଲି ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ଦେଇଛନ୍ତି? ଛାଡ଼ିଦେଲି, ଛାଡ଼ିଦେଲି। ମାନେ ଆପଣ ଏଇ କମେଡି ରୋଲ୍ କରିବେ ବୋଲି, ଅଭିନୟ କରିବେ ବୋଲି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ, ଚାକିରି ଆପଣ ଛାଡ଼ିଦେଲେ? ଛାଡ଼ିଦେଲି, ଛାଡ଼ିଦେଲି। କିନ୍ତୁ ମୁଁ ଦେଖିଲି ତାପରେ କିଛି ଚାକିରି ଛାଡ଼ିଲା ପରେ ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଯେ ଆପଣ ପରେ ରିଏଲାଇଜ୍ କରିଛନ୍ତି ଯେ ମୁଁ ଜବ୍ ଛାଡ଼ିଦେଲି, ଏବେ ମୋତେ କାମ ମିଳୁନି, କେମିତି ଆଗକୁ ବଢ଼ିବି, କେମିତି କାମ କରିବି, କି ଷ୍ଟ୍ରଗଲ୍ କରିଛନ୍ତି ଆପଣ? ସେତେବେଳେ ପପୁ ଭାଇ କହିଲେ, ଜ୍ଞାନ ନା, ତୁମେ ଆକ୍ଟିଂ କର, ଅଲଗା କେଉଁଥିରେ ମୁଣ୍ଡ ପୁରାଅନି। ଆଉ ମୋ ମତରେ ଏକ ବିଦ୍ୟା ସୁରକ୍ଷିତ, ତୁମେ ଗୋଟିଏ ଲାଇନ୍ରେ ଚାଲ, ତୁମକୁ ଠିକ୍ ହେବ। କାରଣ ତୁମ ଭିତରେ ସେଇଟା ଅଛି, ସେ ଶକ୍ତିଟା ଅଛି, ତୁମେ ଦେଖାଅ, ଷ୍ଟ୍ରଗଲ୍ ହେବ। କିନ୍ତୁ ମୁଁ ବହୁତ ଦୁଃଖ କଷ୍ଟ ବହୁତ, ମୋତେ ଲାଗୁଛି ଏ ବିଷୟରେ ବୋଧେ କେହି ଜାଣିନଥିବେ, ବହୁତ କମ୍ ଲୋକ ଜାଣିଥିବେ ଓଡ଼ିଶାରେ ଯେ ଜ୍ଞାନ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଛନ୍ତି କେବଳ ଅଭିନୟ କରିବା ଲାଗି, କେବଳ ଲୋକମାନଙ୍କୁ ହସାଇବା ଲାଗି ଜ୍ଞାନ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ି ଦେଇଛନ୍ତି। ତାପରେ ଆପଣଙ୍କର କ'ଣ ମାନେ ଷ୍ଟ୍ରଗଲଟା କେମିତି ଥିଲା ଚାକିରି ଛାଡ଼ିଲା ପରେ? ଚାକିରି ଛାଡ଼ିଲା ପରେ ମୁଁ ତ ସେତେବେଳେ ବୟସ ହେଇଗଲା। ତାପରେ ବାପା ଦେଖିଲେ ମୁଁ ବଡ଼ ପୁଅ, ସେତେବେଳେ ମ୍ୟାରେଜ୍ କରିବାକୁ ବାଧ୍ୟ କଲେ। ମୁଁ ରାଜି ନଥିଲି। ତଥାପି ମୁଁ ନ ବାହା ହେଲେ ମୋ ସାନ ଭାଇ ସାନ ଭଉଣୀମାନେ ବାହା ହେଇପାରିବେନି, ତେଣୁ ମୋତେ ମ୍ୟାରେଜ୍ କରିବାକୁ ପଡ଼ିଲା। ତାପରେ ଘର ଭଡ଼ା ନେଲି ଭୁବନେଶ୍ୱରରେ। ସେତେବେଳେ ଏଇ ସାଇକେଲ ଫାଇକେଲ ଥାଏ, ତା ଭିତରେ ଷ୍ଟ୍ରଗଲ୍ କରିକିରି ଏ କଳା ଲାଇନ୍ରେ ଚଳିବା କଷ୍ଟ ହେଇଗଲା। ମନେ ମନେ ପଡ଼ୁଥାଏ ଯେ କାହିଁକି ଚାକିରି ଛାଡ଼ିଲି, କିନ୍ତୁ ଯେହେତୁ ପପୁ ଭାଇଙ୍କ ଯେଉଁ ଇନ୍ସପାୟାରଟା ମୋତେ ସବୁବେଳେ ଖାଲି ଇଏ ହେଉଥାଏ ଯେ ତୁମେ ଆଗକୁ ଚାଲ, ଷ୍ଟ୍ରଗଲ୍ କରି ଚାଲ, ନିଶ୍ଚିନ୍ତ ଦିନେ ନା ଦିନେ ଫଳ ପାଇବ। କିନ୍ତୁ ତାଙ୍କ କଥା ସତ ହେଲା। ଆଉ ଆଜି ଡେଟ୍ରେ ମୁଁ ଗୋଟେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ପରିଚୟ ପାତ୍ର ହେଇପାରିଲି ଏବଂ କଳାକାର ହିସାବରେ ଗଣିତି ହେଇପାରୁଛି। ମୋର ଆଶା ଭରସା ବିଶ୍ୱାସ ଯେଉଁଟା ଥିଲା ସେଇଟା ଆଜି ମୁଁ ସେଇଟା ଜାଣିପାରୁଛି। କେବଳ ଦର୍ଶକମାନଙ୍କର ସେ ସବୁ ସ୍ନେହ ଶ୍ରଦ୍ଧା ଆଉ ପପୁ ଭାଇଙ୍କର ଗୋଟେ ଥିଲା ଗୋଟେ ପ୍ରେରଣା। ଆପଣଙ୍କୁ ଜ୍ଞାନ ଭାଇ ଘରେ ଆପଣଙ୍କୁ ସମସ୍ତଙ୍କଠୁ ଅଧିକ କିଏ ଆପଣଙ୍କୁ ଭଲ ପାଆନ୍ତି? ଘରେ ବାପା ମା, ୱାଇଫ୍, ଛୁଆ, କିଏ ଆପଣଙ୍କୁ ସମସ୍ତଙ୍କଠୁ ଅଧିକ ଭଲ ପାଆନ୍ତି, ଆପଣଙ୍କୁ ଆଗକୁ ବଢ଼ିବାକୁ ଆପଣଙ୍କୁ ପ୍ରେରଣା ଦିଅନ୍ତି? ହଁ ଠିକ୍ ଅଛି, ଏବେ ପ୍ରୋବ୍ଲେମ୍ ଅଛି, ଆପଣ ଆଗକୁ ଯାଆନ୍ତୁ, ଆଗକୁ ଭଲ ହେବ, ଏମିତି ଆପଣଙ୍କୁ କିଏ? ବାପା, ବାପା ଆଉ କେହି। ହଁ ବାପା ମୋତେ ସେ କହିଲେ ତୁ ମୋତେ ପଇସା ପତ୍ର ଦରକାର ନାହିଁ, ତୁ କେବଳ ସେ କଳା ଲାଇନ୍ରେ ରହ, ଆଉ ମୁଁ କେବଳ ମୋ ପୁଅକୁ ଟିଭିରେ ଟିକେ ଦେଖିବାକୁ ଚାହେଁ। ତାପରେ ପପୁ ଭାଇଙ୍କ ସହିତ ମିଶିଲି, ଏମିତି ତ ଟିଭି ଫିଭି ଚାଲିଲା, ବହୁତ ଚଳଚ୍ଚିତ୍ର ବି କରିଛି, ତାରି ଭିତରେ ହେଲା, ବହୁତ ଖୁସି ଅଛନ୍ତି ଏବେ। କିନ୍ତୁ ଜାଣିଲେ ଯେ ଆକ୍ଚୁଆଲି ପରିଶ୍ରମର ଫଳ ଅଛି। ଘରେ ଆପଣଙ୍କୁ ଜ୍ଞାନ ଭାଇ କେଉଁ ନାଁରେ ଡାକନ୍ତି? ନାଇଁ, ଜ୍ଞାନ ବୋଲି ତ ଡାକନ୍ତି। ଏଇଟା ଜ୍ଞାନ ବୋଲି ତ କେବେ ଡାକୁନଥିବେ ଆପଣ, ଆପଣଙ୍କୁ କେଉଁ ନାଁରେ ଘରେ ଆପଣଙ୍କୁ ଡାକନ୍ତି? ହଁ, ଘରେ ଜ୍ଞାନ ବୋଲି ଡାକନ୍ତି, କେତେବେଳେ କେମିତି ହେଲେ ମୋ ସ୍ତ୍ରୀ ତ ବେଶୀ ନାଲି ଆମ୍ବ ବୋଲି ଡାକିଦିଏ। ଘରେ ବି ଆପଣଙ୍କୁ ନାଲି ଆମ୍ବ ହିସାବରେ ବି ଆପଣଙ୍କୁ ଡାକୁଛନ୍ତି? ସମସ୍ତେ ସାହି ପଡ଼ିଶା, ସମସ୍ତେ ସାଙ୍ଗସାଥି ଆଉ ସମସ୍ତେ ଇଏ କରନ୍ତି। ଯାହା ବି ହଉ, ଆଉ ମୁଁ ଏତିକି କହିବି ସମସ୍ତଙ୍କୁ ବି, ଆଜି ଚ୍ୟାନେଲ୍ ମାଧ୍ୟମରେ ମୋ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତେ ଭଲ ପାଆନ୍ତି। ଆଉ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମିଡ଼ିଆ ଭାଇମାନେ ଡାକନ୍ତି ମୁଁ ହାଜିର ହେଇଯାଏ, ଏଇଥିପାଇଁ ଯେ ସେମାନେ ବି ମୋତେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମୋତେ ସ୍ନେହ ଶ୍ରଦ୍ଧାର ସହ ଆଜି ଯଦି ଓଡ଼ିଶାବାସୀ ସର୍ବସମ୍ମୁଖରେ ମୁଁ ଆଜି ପରିଚିତ ହୋଇପାରୁଛି କେବଳ ମିଡ଼ିଆ ଭାଇଙ୍କ ସକାଶେ। ଆଉ ଚିରାଚରିତ ଭାବେ ଗୋଟେ ଯେମିତି ମା ପୁଅର ସମ୍ପର୍କ ଯାହା, ଗୋଟେ କଳାକାର ଆଉ ମିଡ଼ିଆ ଭାଇମାନଙ୍କର ବା ଭଉଣୀମାନଙ୍କର ସେଇଟା ହାତ ଅଛି। ତେଣୁ ଏ ସମ୍ପର୍କର ମୋର କେବେ ଛିନ୍ନ ହେବନି, ସଦାସର୍ବଦା ଅଛି। ଏବଂ ଓଡ଼ିଶାରେ ଯେତେ ଯେଉଁଠି ବି ପର୍ବପର୍ବାଣୀ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ଯାହା ଦିଅନ୍ତି ମୁଁ ତାକୁ ଗ୍ରହଣ କରିକିରି ତାଙ୍କ ସହିତ ବି ସାମିଲ ରୁହେ। ଜ୍ଞାନ ଭାଇ, ମୁଁ ଆପଣଙ୍କୁ ବହୁତ ପୂର୍ବରୁ ମୁଁ ଦେଖି ଆସୁଛି, ଆପଣଙ୍କୁ ଫିଲ୍ମରେ କୁହନ୍ତୁ, ୟୁଟ୍ୟୁବରେ କୁହନ୍ତୁ, ଫେସବୁକ୍ରେ କୁହନ୍ତୁ, ଯେଉଁ ରିଲ୍ସ ବି ଏବେ ଆମର ସର୍ଟସ୍ ବି ଯେଉଁଟା ଆସୁଛି ସେଥିରେ ବି ମୁଁ ଆପଣଙ୍କୁ ଦେଖି ଆସୁଥିଲି। ଆଜି ଆପଣଙ୍କୁ ଆମ୍ନା ସାମ୍ନା ଦେଖିଲି ତ ମୋତେ ଜ୍ଞାନ ଭାଇ ବହୁତ ଖୁସି ଲାଗୁଛି ଯେ ଆପଣ ମାନେ ସବୁ ଯେଉଁଟା କହିଲେ ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍, ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଆପଣ ଏଗେନ୍ କଳାକାର ହେଇକି ମାନେ କଳା ଲାଇନ୍ରେ ଅଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି ଜ୍ଞାନ ଭାଇ ଯେ ଆପଣ ଏମିତି ସାକ୍ରିଫାଇସ୍ ମୋତେ ଲାଗୁନି ଯେ କି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ଯେ କଳା ଲାଇନ୍କୁ ଚୁଜ୍ କରିଥିବ। ନାଇଁ, ବହୁତ କଳାକାର ତ ଅଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କରିକିରି କଳା ଇଏ କରିକି ସେମାନେ ଏଟା ପାର୍ଟଲି କରୁଥିବେ, ବଟ୍ ପୁରା ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି। ମୁଁ ଟୋଟାଲ ତ ଦ୍ରୌପଦୀ ମା ଦ୍ରୌପଦୀ ଯେମିତି ହାତ ଟେକି ଦେଇଥିଲେ, ସେମିତି ଶ୍ରୀକୃଷ୍ଣ ବସ୍ତ୍ର ଦେଇଥିଲେ, ମୁଁ ସେମିତି ପପୁ ଭାଇ ମୋତେ କହିଲେ ଯେଉଁ କାମଟି କରୁଛ ନିଷ୍ଠାର ସହ କର ଏବଂ ଲଗନର ସହ କର, ଲକ୍ଷ୍ୟ ଦିନେ ନା ଦିନେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଗୁରୁଙ୍କର ସେଇ କଥାଟି ମୁଁ ଇଏ କରିଛି ଏବଂ ମୋର ଇନ୍ସପାୟାର ପପୁ। ପପୁ ଭାଇ ହେଲେ ଆପଣଙ୍କର ଗୁରୁ, ଆପଣଙ୍କୁ ଆଜି ଯେ ଏତେ ବାଟ ଆଣିବାର ଲୋକ ହେଉଛନ୍ତି ପପୁ ଭାଇ, ସେ ହିଁ ତ ମୋତେ ଓଡ଼ିଶାରେ ଚିହ୍ନେଇଲେ। ତାପରେ ଯାହା ବି ହଉ ମୋ ସାନ ଭାଇ ଗୁଲୁ ବାବୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ସିଏ ମୋ ହାତ ଛାଡ଼ି ନାହାନ୍ତି, ଏବେ ବି ମୁଁ ତାଙ୍କ ସହିତ ଜଡ଼ିତ ଅଛି ଏବଂ ମୋତେ କହିଛନ୍ତି ଜ୍ଞାନ ଭାଇ ତୁମର କିଛି ଇଏ ନାହିଁ, ତୁମେ ଯୁଆଡ଼େ ପାରୁଛ ସବୁଆଡ଼େ କାମ କର, ଆଉ ମୋ ସହିତ ଅଛ ଆଉ ଚିରଦିନ ପାଇଁ ରହିବ। ମୁଁ ସେ ସମ୍ପର୍କଟା ଜାରି ରଖିଛି ଏବଂ ସିଏ ମୋତେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଲେ ଯେ ଓଡ଼ିଶାରେ ପୁରା ପଲ୍ଲୀରେ ମୋତେ ସେ ଚିହ୍ନା କରାଇଲେ। ଜ୍ଞାନ ଭାଇ, ଯଦି ଆପଣଙ୍କୁ କେବେ ଯାତ୍ରାରୁ ଅଫର୍ ଆସୁଥିବ ନିହାତି ଯେ ଆପଣ ଯାତ୍ରାକୁ ପଳେଇ ଆସନ୍ତୁ, ଯାତ୍ରା ଜଗତରେ ଅଭିନୟ କରନ୍ତୁ, ଯାତ୍ରା ଜଗତରେ ଆପଣ କମେଡ଼ି କରନ୍ତୁ? ସେଇଟା ଯାତ୍ରାଟା ଫିଲ୍ମ ହେଇଯାଉଛି କି ସିରିଏଲ୍ ହେଇଯାଉଛି କି ୟୁଟ୍ୟୁବ୍ ହେଇଯାଉଛି, ଯାତ୍ରାଟା ଏତେ କଷ୍ଟ, ସେତିକି ଦକ୍ଷତା ନଥିଲେ ଯାତ୍ରାରେ ଆମେ ଅଭିନୟ କରିପାରିବୁନି। ମୁଁ ଭାବୁଛି ସେତିକି ଦକ୍ଷତା ମୋ ଭିତରେ ଆସିନି, କିନ୍ତୁ ନିଶ୍ଚିନ୍ତ ଯଦି ସେମିତି କିଛି ଅଫର୍ ଆସେ ଆଉ ମୋର ଦକ୍ଷତା ମୁଁ ସେଇଠି ମାନେ ଦେଖେଇବାର ସୁଯୋଗ ଯଦି ମିଳିଲା, ଦର୍ଶକମାନଙ୍କର ଯଦି ଆଶା ଭରସା ଥାଏ, ନିଶ୍ଚିନ୍ତ ରୂପରେ ମୁଁ ଯିବି। ମୋର ମାନେ ଜ୍ଞାନ ଭାଇଙ୍କୁ ଯଦି ଯାତ୍ରାରୁ ଅଫର୍ ମିଳେ, ଜ୍ଞାନ ଭାଇ ଯାତ୍ରା କରିବେ? କରିବି, ନିଶ୍ଚିନ୍ତ କରିବି, ସବୁଆଡ଼େ, ଏପଟେ ମିଡ଼ିଆ କରିବି, ସେପଟେ ବି କରିବି। ଆଉ ସେମିତି କିଛି ସୁଯୋଗ ଆସିନି, କିନ୍ତୁ ଆସିଲେ ନିଶ୍ଚିନ୍ତ କରିବି। ଜ୍ଞାନ ଭାଇଙ୍କୁ ଘରେ ରହିବାକୁ ଭଲ ଲାଗେ ନା ବାହାରେ ବୁଲିବାକୁ ଭଲ ଲାଗେ? ପ୍ରଭୁ, ଏଇଟା ଅତି 100 ଟଙ୍କିଆ କଥାଟେ କହିଦେଲ, ଏଇଟା ଚାଲି ଚାଲିକିରି ମୁଁ ବୁଲି ବୁଲିକି ତାହେଲେ କଥା ହେବା ଆମେ। ଜ୍ଞାନ ଭାଇଙ୍କୁ ବୁଲିବାକୁ ଭଲ ଲାଗେ, ସେଥିପାଇଁ କହିଲେ ଘରେ ରହିବାକୁ ବେଶୀ ପସନ୍ଦ କରନ୍ତି ନାହିଁ, ସେଥିଲାଗି ଜ୍ଞାନ ଭାଇ କହିଲେ ଯେ ଆମେ ଏବେ ବୁଲି ବୁଲି କଥା ହେବା। ନିଶ୍ଚିନ୍ତ ରୂପରେ ଗୋଟିଏ କଥା କହିବି, ବିଶ୍ୱରୂପା ମାନେ ଆକ୍ଚୁଆଲି ମୋ ଭାଣିଜୀ ନା, ଭଲ ଲାଗିଲା। ତେବେ ଗୋଟିଏ କଥା କ'ଣ କି, ଘର ଭିତରେ ନୁହଁ, ବାହାରେ କ'ଣ କି ଆକ୍ଚୁଆଲି ଚଲାବୁଲା କଲେ, ଆମେ କଳାକାର ଲୋକ, ଟିକେ ବାହାରେ ବୁଲିଲେ କିଛି ନା କିଛି ଗୋଟେ ଷ୍ଟୋରି ଆସିବ। କୌଣସି କଥା ଏକ ମୁଣ୍ଡରେ, ଭଲ କଥାଟେ ମୁଣ୍ଡରେ ପଶିଲେ ଆମେ ସେଇଟାକୁ ସବଜେକ୍ଟ କରିକି ଓଡ଼ିଶାବାସୀ ସମସ୍ତଙ୍କୁ ଦେଖେଇବୁ। ଇଏ ଗୋଟେ ଆମ ଭିତରେ ଗୋଟେ ଥଟ୍ ଗୋଟେ ଥାଏ, ଯେଉଁଟାକି ଘର ପରିବାର ବା କୌଣସି ଏ କଥାଟାକୁ କେହି ବୁଝିପାରେନି। କଳାକାରର ଯେଉଁ କଥାଟି, ଅନ୍ତର୍ନିହିତ ଯେଉଁ କଥାଟି, ତାକୁ କେହି ବୁଝିପାରନ୍ତି। ସମସ୍ତେ କହିବେ, ହଁ ତୁମେ ଗଲ ଏଇଠୁ ଏତେ ପଇସା ଆଣିବ, ଅମ କରିବ, ସମ କରିବ। କିନ୍ତୁ ଆମେ ଯେଉଁ ଭାବନା ଭିତରେ ଥାଉ, ଯେଉଁ କଥାଟି ଆମେ ଲୋକଙ୍କୁ ଦେଖାଉ, ସେଇଟା ସେଇ ଲୋକଙ୍କ ଭିତରେ ଥାଏ, ତାରି ଭିତରୁ ଆମେ କାଢ଼ୁ। ଆମେ କେଉଁଠି ବାହାରୁ କୌଣସି କଥା ବି, କୌଣସି ଷ୍ଟୋରି ଆମେ ଆଣିପାରୁନା। ଯାହା ଆପଣ ଦେଖନ୍ତି ତାରି ଉପରେ ଦେଖିକି ତା ଭିତରୁ ଆପଣ ଷ୍ଟୋରି ବାହାର କରିକି, ତାରି ଭିତରେ ଆମର ନିଜର ବି ଅରିଜିନାଲ ଷ୍ଟୋରି ବି ଓଡ଼ିଶାବାସୀଙ୍କୁ ବି ଦେଖେଇ। ଫ୍ରି ଟାଇମ୍ରେ ଜ୍ଞାନ ଭାଇ ଆପଣ କ'ଣ କରନ୍ତି? ଫ୍ରି ଟାଇମ୍ରେ ବସିକିରି ମୁଁ ସବୁବେଳେ ଚିନ୍ତା କରେ ଯେ ଆକ୍ଚୁଆଲି ମୁଁ ଜଣେ କଳାକାର, ମୁଁ ଯାହା 2 ପଇସା ରୋଜଗାର କରୁଛି ସେଇଟା ମୋ ପରିବାରକୁ ଦେବା ପରିବର୍ତ୍ତେ ତା ଦେହରୁ ଯେଉଁ 100 ଟଙ୍କାଟେ ରୋଜଗାର କରୁଛି, 25 ଟଙ୍କାଟେ ମୁଁ ଜନହିତ କାର୍ଯ୍ୟରେ ଲଗେଇବି। ଏଇଟା ମୋର ଚିନ୍ତା ସବୁବେଳେ ଥାଏ। ଏବଂ ଆଜି ପର୍ଯ୍ୟନ୍ତ ମୁଁ କଳା ଲାଇନ୍ରେ ଅଛି ସତ, କିନ୍ତୁ ଜନସେବା କାର୍ଯ୍ୟ ମୋର ୟୁଥ୍ ଫର୍ ଭଲେଣ୍ଟିୟର ଗୋଟେ ୱାର୍କ, ଗୋଟେ ଅନୁଷ୍ଠାନ ଗୋଟେ ଅଛି। ଜ୍ଞାନ ଭାଇ ଆମର ସମାଜସେବୀ ବି, ଜ୍ଞାନ ଭାଇ ଆମର ସମାଜ ସେବା ବି କରୁଛନ୍ତି। ଆପଣ ସମାଜ ସେବାର ଯେଉଁ ନାଁଟା? ସେଇଟା ହେଉଛି ୟୁଥ୍ ଫର୍ ଭଲେଣ୍ଟିୟର ୱାର୍କ, ସେ ଗୋଟେ ସମୟ ଅଛି। ତାପରେ ଆହୁରି ବି ବହୁତ ଭଲ ଅଛି, କର ଫାଉଣ୍ଡେସନ୍ ଗୋଟେ ଅଛି। ସମ୍ ସାର୍ ଜଣେ ଅଛନ୍ତି ଆମର ପଟିଆର, ତାଙ୍କ ସେ ସାର୍ଙ୍କର ବି କରେ। ଯେଉଁଠି ଯାହା ସେ ରକ୍ତଦାନ ଶିବିର, ଏମିତି ସବୁ ବହୁତ କଥାରେ ମୁଁ। ଜ୍ଞାନ ଭାଇ, ଆପଣ ଅଭିନୟ ଛଡ଼ା ଆଉ କ'ଣ କରିବାକୁ ଭଲ ପାଆନ୍ତି? ଅଭିନୟ ଛଡ଼ା ମୋର ପରା ରହିଲା, ଆଉ ମୋର କୌଣସି ପ୍ରକାର ଚିନ୍ତା ମୁଁ ରଖିନି ଯେ ମୁଁ କେବଳ ସମାଜ ସେବାରେ ନିୟୋଜିତ ହେବାକୁ ମୁଁ ବେଶୀ ପସନ୍ଦ କରେ। ଏବଂ ମୁଁ ଯେତିକି ଯାହା ଦୁଃଖ ଯନ୍ତ୍ରଣା ପାଇଛି, ମୁଁ ଚାହେଁ ଯେ ସବୁ ଲୋକ କେମିତି ଭଲରେ ରୁହନ୍ତୁ, ତାଙ୍କ ପାଇଁ କ'ଣ କରିପାରିବା ଆମେ ହିସାବରେ। ଷ୍ଟ୍ରଗଲଟା ଜ୍ଞାନ ଭାଇ ଆପଣ ପିଲାଦିନରୁ ଦେଖିଛନ୍ତି, ବହୁତ ଷ୍ଟ୍ରଗଲ ବି ଆପଣ କରିଛନ୍ତି। ହଁ, ନାଇଁ, ମୋର ସେମିତି କିଛି ସପୋର୍ଟ ନଥିଲା ନା। ଏ କଳା ଲାଇନ୍ରେ ମୁଁ ଏମିତି କରିବି ବା ଏମିତି ଆସିବି ବା ଲୋକମାନଙ୍କ ପାଖରେ ଏମିତି ପରିଚିତ ହେବି, ଏଇଟା ମୁଁ କେବେ ଆଶା କରିନଥିଲି। ଯେତେବେଳେ ସେ ଜିନିଷଟା ପାଇଲି, ମୁଁ ସଫଳ ଅନୁଭବ କରିଛି। ସେ ଅନୁଭବ ନୁହଁ ମୁଁ ହେଇଯାଇଛି, ଏତେ ବାଟ ପଳେଇଛି, ସେ କଥା ମୁଁ ଚିନ୍ତା କରେନି। ମୁଁ ଚିନ୍ତା କରେ ଯେ ମୁଁ ଯେତିକି ବାଟ ମୋତେ ମୋ ଭାଇ ଭଉଣୀଙ୍କ ପାଇଁ ବା ଓଡ଼ିଶାବାସୀଙ୍କ ପାଇଁ ମୁଁ ଯେଉଁ ଆସିଛି, ମୋର ଏଇଠି କର୍ତ୍ତବ୍ୟ କ'ଣ ରହୁଛି ମୁଁ କରିବା ପାଇଁ, ଯେ ସମାଜ ସେବାରେ ନିୟୋଜିତ ରହୁଛି। ଏବଂ ମୋର ଯେଉଁ ନୂଆ ଭାଇ ଭଉଣୀମାନେ ଆସୁଛନ୍ତି କଳା ଲାଇନ୍କି, ତାଙ୍କୁ କ'ଣ ପ୍ରକାର ସହଯୋଗ କରିପାରିବି, ସେ କେମିତି ଆଉ ଷ୍ଟ୍ରଗଲ୍ ନ କରନ୍ତୁ। ଜ୍ଞାନ ଭାଇ, ଆଗରୁ କିଛି ଅଲଗା ଥିଲା, ଲୋକମାନେ, ଆପଣମାନେ ଯେଉଁମାନେ ବହୁତ ପୁରୁଣା କଳାକାର ଅଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ କରୁଥିଲେ। ଏବେ ତ ୟୁଟ୍ୟୁବ୍ ପ୍ଲାଟଫର୍ମ କୁହନ୍ତୁ, ଆପଣ ସୋସିଆଲ ମିଡ଼ିଆ କୁହନ୍ତୁ, ଯେଉଁଥିରେ ସେମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ନା, ନାଇଁ ନାଇଁ, ସେ କଥା ନୁହଁ, ଏଇଟା ଗୋଟେ ଭୁଲ ଯେ ଆଗେ କଣ୍ଟେଷ୍ଟ କେହି ନଥିଲେ। ଜୟରାମ ସାମଲ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ସେ ମୀର ଦାସ, ବିଜୟ, ଯେତେ ସବୁ କଳାକାର ଅଛନ୍ତି ସବୁ ସେ ସମୟରେ ଷ୍ଟ୍ରଗଲ୍ ଥିଲା, କିନ୍ତୁ ଏତେ କମ୍ପିଟିସନ୍ ନଥିଲା। ଏବେ ଲକ୍ଷାଧିକ କଳାକାର ଭିତରେ ତୁମେ ତୁମ କଳାକାର ପ୍ରଦର୍ଶିତ କରିବା କମ୍ ବଡ଼ କଥା? ତା ଭିତରୁ ଗୋଟେ କଳାକାରକୁ ଚିହ୍ନିବା, ଏଇଟା ସବୁଠୁ ଠୁ ଡିଫିକଲ୍ଟ। ମୁଁ ଭାବୁଛି ସେତେବେଳେ ଷ୍ଟ୍ରଗଲ୍ ନଥିଲା, ଏବେ ପ୍ରବଳରୁ ପ୍ରବଳତର ଷ୍ଟ୍ରଗଲ୍। କେତେ ୟୁଟ୍ୟୁବର ହେଲେଣି, କେତେ ମିଡ଼ିଆ ଭାଇମାନେ ହେଲେଣି, ସେ ମିଡ଼ିଆ ଭିତରୁ ଗୋଟେ ମିଡ଼ିଆ ଚ୍ୟାନେଲକୁ ଚିହ୍ନିବା ଓଡ଼ିଶାବାସୀ କେଡ଼େ ବଡ଼ କଷ୍ଟକର। ତାହେଲେ ଷ୍ଟ୍ରଗଲ୍ ନାହିଁ କାହିଁକି? ଷ୍ଟ୍ରଗଲ୍ ଏବେ ମାନେ ମୁଁ କହିଲି, ଆଗେ ଫିଲ୍ମ ଦେଖୁଥିଲେ, କିନ୍ତୁ ଏବେ ଆମେ ଜଜ୍ଙ୍କ ସାମ୍ନାରେ ପରୀକ୍ଷା ଦେଉଛୁ। ଏବେ ଆଉ ଦର୍ଶକ ନାହାନ୍ତି, ସମସ୍ତେ ଗୋଟେ ଗୋଟେ ଜଜ୍। ତା ଭିତରେ କଳା ପ୍ରଦର୍ଶନ କରିବା କମ୍ ବଡ଼ କଥା? ଏଇଟା ଜ୍ଞାନ ଭାଇ ଆପଣ ଯୋଉଟା କହିଲେ ଏକଦମ ଠିକ କଥା। ମାନେ ଆଗରୁ କମ୍ପିଟିଟର କେହି ନଥିଲେ। ଏବେ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ନାଲି ଆମ୍ବ ସରିଗଲା ପରେ ଅଲଗା ଧଳା ଆମ୍ବ, କଳା ଆମ୍ବ, ନୀଳ ଆମ୍ବ, ହଳଦୀ ଆମ୍ବ, ସବୁଜ ଆମ୍ବ, କେତେ ଆମ୍ବ ପଳେଇ ଯାଉଛି, ଆସିଲେଣି। ଆଉ ମୁଁ କିଏ? ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଆମେ ନିଜକୁ ନିଜ ସବୁବେଳେ ଜିରୋ ଅନୁଭବ କରୁଛୁ, ଜିରୋ ଅନୁଭବ କରିବା ଉଚିତ। ଆମର ପ୍ରତି ମୁହୂର୍ତ୍ତରେ ଷ୍ଟ୍ରଗଲ୍ ଯେ ମୁଁ ଆଜି ନାଲି ଆମ୍ବ ହେଇଗଲି, ମୋର ସରିଗଲା, ନା, ମୋତେ ମରିବା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏ କଳା ଲାଇନ୍ ଗୋଟେ ଏମିତି ଗୋଟେ ସବଜେକ୍ଟ, ଏ ସବଜେକ୍ଟଟାକୁ ଯିଏ ନ ଚିହ୍ନି ପାରିଛି ସେ ଚିହ୍ନି ପାରିବ ନାହିଁ। ଆଦର ବହୁତ ସମୟ ଷ୍ଟ୍ରଗଲ୍। ଆଉ ଓଡ଼ିଶାବାସୀଙ୍କ ହୃଦୟରେ ରହିବାକୁ ହେଲେ ପ୍ରତିଦିନ ପରୀକ୍ଷା ଦେବାକୁ ପଡ଼ିବ। ଠିକ୍ ଅଛି ଜ୍ଞାନ ଭାଇ, ଧନ୍ୟବାଦ ଆପଣଙ୍କୁ। ଜ୍ଞାନ ଭାଇ, କ'ଣ ଖାଇବାକୁ ଭଲ ଲାଗେ, ଲୋକାଲ ଖାଇବା ଯେମିତି? ମୁଁ ଗୋଟେ କଥା ତ କହିଲ, ମୁଁ ଆକ୍ଚୁଆଲି କେବେ ଆଇଁଷ ଖାଏନି ମୋ ଜୀବନରୁ। ଜ୍ଞାନ ଭାଇ କେବେ ଆଇଁଷ ଖାଆନ୍ତିନି, ସେ ଜଣେ ପିଓର ନିରାମିଷ ଲୋକ। ମୁଁ ପୁରା ଭେଜ୍, ଆଉ ସବୁବେଳେ ପଖାଳ ଫଖାଳ ବା ଏଇ ଡାଲମା। ଘର ଖାଇବା ଭଲ ଲାଗେ, ଆମର ଓଡ଼ିଶାର ଓଡ଼ିଆ ଖାଇବା ହିଁ ଆପଣଙ୍କୁ? ଅଲଗା ଖାଦ୍ୟ ମୁଁ କେବେ ଖାଇନି, ଆଉ ଖାଇବା ମୁଁ ଖାଇଲେ ସେଗୁଡ଼ାକ ମୋତେ ଭଲ ଲାଗେନି। ଆଉ ଓଡ଼ିଆ ଖାଇବା ଯେଉଁ ଭାତ, ଶାଗ, ପଖାଳ, ଏଇସବୁ କଥା। ଆଉ ମୁଁ ଧର୍ମ ଉପରେ ବହୁତ ଭରସା, ବିଶ୍ୱାସ କରେ। କେଉଁ ଭଗବାନକୁ ଜ୍ଞାନ ଭାଇ ଆପଣ ବେଶୀ ମାନନ୍ତି, ଯେ ଭାବନ୍ତି ଯେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ହେଉଛି ଆକାର ନିରାକାର, ସେମିତି କିଛି ନାହିଁ। ମୋର ସବୁ ଧର୍ମ ସମାନ। ମୁଁ ହିନ୍ଦୁ ଧର୍ମ, ମୋର ସନାତନ ଧର୍ମ, କିନ୍ତୁ ମୁଁ ସବୁ ଧର୍ମକୁ ସମ୍ମାନ ଦିଏ। ଆଉ ମୁଁ ଜାଣେ ଯେ ଉପରେ ଜଣେ ଯିଏ ଭଗବାନ ଅଛନ୍ତି, ସିଏ ଯୀଶୁ, ସିଏ ଆଲ୍ଲା, ସିଏ ଆମ ଇଷ୍ଟ ଦେବତା ସମସ୍ତଙ୍କର। ସେ ନିରାକାର ଆକାର, ତାର କିଛି ନାହିଁ। ସେ ଜଣେ ତ, ଯିଏ ଉପରେ ଅଛି ସେ ତ ଜଣେ ନା, ତାର କିଛି ତାର ନାଁ ଫାଁ କିଛି ନାହିଁ, ସେ ନିରାକାର। ଆମେ ହେଉଛୁ ଗୋଟେ ଗୋଟେ ନିମିତ୍ତ ମାତ୍ର। ଆମେ ମଣିଷ, ଆମେ ମଣିଷ ଭଳି ରହିବା, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା, ସମସ୍ତଙ୍କୁ ସମ୍ମାନ ଦେବା। ଜ୍ଞାନ ଭାଇ, ଏ ଯୋଉ ଫାଲତୁ କଥାର ଯୋଉ ନାଁଟା ପପୁ ଭାଇ କ'ଣ ପାଇଁ ଦେଇଥିଲେ? ପପୁ ଭାଇ ମାନେ ଆପଣ ଏମିତି କଥା କହୁ କହୁ ସବୁବେଳେ ଫାଲତୁ କଥା କହିକି ଏମିତି ଲୋକମାନଙ୍କୁ ହସାନ୍ତି ନା କ'ଣ ପାଇଁ? ନାଇଁ ନାଇଁ, ସେଟା ପପୁ ଭାଇ ସିଏ ଜଣେ ମାନେ ମିରାକିଲ୍ ଲୋକ। ତାଙ୍କର ମାନେ କଥାର ଏତେ ଚାତୁରତା ଅଛି, ଏତେ ସିଏ ମାନେ ଚୋରି କରନ୍ତି କଥାଟାକୁ, ଆଉ ମାନେ ସିଏ ସେ କଥାଟାକୁ ଦେଲେ ଏମିତି ଆଉ ଗୋଟେ ଗୋଟେ ମୋଡ଼ ନେଲେ। ଆମେ କହିଲୁ, ଭାଇ କ'ଣ ଅଲଗା କିଛି ନାଁ ଦେଲେନି, କ'ଣ ଗୋଟେ ଫାଲତୁ କଥା ଗୋଟେ ନା? ଆମେ ସବୁ ଫାଲତୁ ଲୋକ। ମୁଁ କହିଲି, ଆଉ ଆପଣ, ମୁଁ, ଆମେ ସମସ୍ତେ ଫାଲତୁ ଲୋକ? ନା ନାଇଁ, ଆମେ ଭଲ ଲୋକ, କିନ୍ତୁ ଯେଉଁ ଦୁନିଆରେ ଯେଉଁ ଫାଲତୁ କଥାଟା ଚାଲିଛି, ଯେଉଁ କଥାଟାକୁ ଲୋକ ଫାଲତୁ ବୋଲି ଭାବନ୍ତି, ଆମେ ସେଇ କଥାଟାକୁ ପ୍ରେଜେଣ୍ଟ କଲେ ଲୋକ ଦେଖିବେ। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ସେ କଥାଟା ଏମିତି ଧଇଲା ଲୋକଙ୍କୁ। ଏ ଯେଉଁ ଦୁନିଆରେ କେତେ ଦେଖିବୁ ମଣି, କେତେ ନୂଆ ନୂଆ କଥା କହିଲେ କହିବ, କହୁଛି ମଣି ଏ ତ ଫାଲତୁ କଥା। ଗୋଟେ ଜ୍ଞାନ ଭାଇ, ଗୋଟେ ଫାଲତୁ କଥାର ଗୋଟେ ଗୋଟେ କମେଡି କହି, ଗୋଟେ କମେଡି ଗୋଟେ। ଫାଲତୁ କଥାରେ କଥା ଗୁରାକ କମେଡି ଥିଲା। ଆଉ ବହୁତ କଥାରୁ କିଛି ଗୋଟେ କଥା ଆପଣ କୁହନ୍ତୁ। ଯେ ପପୁ ଭାଇ ମୋତେ କହିଲେ, କହିଲେ ଗୋଟେ ଓବାମା ଗୋଟେ ଚରିତ୍ର ଅଛି ଜ୍ଞାନ ଭାଇ, ଜ୍ଞାନ ନା ବୋଲି ସେ କରନ୍ତି। କହିଲେ ତୁମେ ଗୋଟେ ଧଳା ଓବାମା ଯେମିତି ପୁରା ଜେଣ୍ଟିଲ୍ ଇଏ, ପୁରା କଳା ପ୍ୟାଣ୍ଟଟା ପିନ୍ଧିବ, ଗୋଟେ ଧଳା ସାର୍ଟଟା ପିନ୍ଧିକିରି। ମୁଁ କହିଲି, କ'ଣ ଓବାମା ଡାଇଲଗ୍ ତ ମୁଁ ଜାଣିନି। ମାନେ କିଛି ନାହିଁ, ମୁଁ ଟ୍ରାନ୍ସଲେଟ୍ କରିବି, ତୁମେ ଖାଲି ଆଡ଼ୁ ସାଡ଼ୁ କହିବ। ମୋତେ ଗୋଟେ କହିଲେ, କହିଲେ ତୁମେ ଖାଲି ଇଂଲିଶ ନାଁ କହିବ। ମୁଁ କହିଲି ସେତେବେଳେ ଲାଡେନରେ ମରିଯାଇଥିଲି। ଆଉଥରେ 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 ଜ୍ଞାନ ଭାଇ, ଯୋଉଟା କହିଲେ ଆପଣ ଆଉଥରେ କୁହନ୍ତୁ। ମୋର ଇଂଲିଶ ପୁରା ମାଇନସ୍। ମୋତେ କହିଲେ, ମୁଁ ତାହେଲେ ମୁଁ କହିଲି, ପପେଇ ଆଉ ମୁଁ କେମିତି ଏଇ ଇଂଲିଶଟା କହିବି? ନା, ତୁମେ ପାଟିରେ ଯାହା ପାଉଛି ତା କୁହ। ସେଠୁ ମୁଁ କହିଲି ଏମିତି ଏମିତି କହିଦେଲି। କହିଲେ ଠିକ୍ ଅଛି, ଯେ ଆମର ମୁଖ୍ୟ ଆମର ରାଷ୍ଟ୍ରପତି ଆମେରିକାର ଡିସିସନ୍ ନେଲେ ଯେ ଲାଡେନକୁ ମରାଯାଉ କୌଣସି ପ୍ରକାର କୌଣସି ବ୍ୟାଗରେ। ସିଏ ଏବେ କହିବାକୁ ଚାହୁଁছে ଯେ ଯେତେ ସୈନ୍ୟ ଦରକାର ସବୁ ସୈନ୍ୟକୁ ନିୟୋଜିତ କର ଏବଂ ଆମେରିକାର ସମ୍ମାନ ରକ୍ଷା କରିବାକୁ ଯାଇ ଲାଡେନକୁ ହତ୍ୟା କରାଯାଉ। ଏତିକିରେ ମୁଁ ସମାପ୍ତ ଶେଷ କଲି। ତେବେ ରହୁଛି, ନମସ୍କାର। ଏମିତି ମୁଁ ଆଡ଼ୁ ଆଡ଼ୁ କହିବି, ସିଏ ତାଙ୍କର କହିବେ। ବିଶ୍ୱାସ କରିବ, ସେ କଥାଟା ଏତେ ଦୂର ଲୋକ ଧଇଲେ। ମୁଁ ଓବାମା ନାଁରେ ବହୁତ ଓଡ଼ିଆରେ ବହୁତ ଲୋକ ମାନେ ସେଇ ଟାଇପ୍ର କଥା କହିବା ବି ଆମର ଓଡ଼ିଶାରେ ଲୋକମାନେ ଷ୍ଟାର୍ଟ କରିଦେଲେ। ମୁଁ କହିଲି, ପପୁ ଭାଇ ତମକୁ ମାନିବାକୁ ପଡ଼ିବ, କ'ଣ କହିଲ? ନା, ତମେ କ'ଣ କହିଲ ତମେ ଜାଣିଥ, ମୁଁ ମୋର ମୋର ଯାହା କହିବା କଥା ମୁଁ କହିଦେଲି। ତେଣୁ ଆମେ ଅଣକଳାକାରକୁ ନେଇକିରି କଳାକାର କରିବା। ଜ୍ଞାନ ଭାଇ, କେବେ ଗୀତ ଗାଆନ୍ତି କି ଆପଣ? ବହୁତ କଥା ଏମିତି ଅଛି। ଗୋଟେ ଯୋଉଟା ଆପଣଙ୍କର ବହୁତ ମାନେ ଭଲ ଲାଗୁଥିବ, ଯୋଉ ଗୀତଟା ଆପଣ ସବୁବେଳେ ଯେତେବେଳେ ଫ୍ରି ଥିବେ ସେଇ ଗୀତଟା ଆପଣ ଗାଉଥିବେ, ଗୁଣୁଗୁଣୁ ହଉଥିବେ, ସେ ଗୀତଟା ଜ୍ଞାନ ଭାଇ ଟିକେ କୁହନ୍ତୁ। ନିଶ୍ଚିନ୍ତ ହିସାବରେ ମୁଁ ତ ଷ୍ଟେଜରେ କମେଡି କଲେ ମୁଁ ବେଶୀ ପପୁ ଭାଇଙ୍କଠୁ ଇନ୍ସପାୟାର। କାହିଁକି ଆଜି ଆମେ ଦେଖିବା, ଦେଖୁଥିଲେ ଆମେ ଆଗରୁ ଜ୍ଞାନ ଭାଇ କମେଡି କରୁଥିଲେ, ଆଉ ଆଜି ଦେଖିବା ଜ୍ଞାନ ଭାଇ ଗୀତ ଗାଉଛନ୍ତି। ପପୁ ଭାଇ ମୋତେ କୁହନ୍ତି, ଜ୍ଞାନ ଜ୍ଞାନ ଭାଇ ତୁମେ କମେଡ଼ି କର, ତା ଭିତରେ ଗୋଟେ ଗୋଟେ ଗୀତ ବି ଶିଖ। ମୁଁ ତଥାପି ଗୋଟେ ଗୀତଟେ ଶିଖେ ଏବଂ ଗୀତରେ ମାନେ ବି ଷ୍ଟେଜ୍ରେ ବି ଗାଇଦିଏ। ଜ୍ଞାନ ଭାଇ, ମୋତେ ଲାଗୁଛି କେହି ଜାଣିନଥିବେ ଆମ ଓଡ଼ିଶାରେ ଯେ ଜ୍ଞାନ ଭାଇ କମେଡ଼ି ବି କରନ୍ତି, ଜ୍ଞାନ ଭାଇ ଗୀତ ବି ଗାଆନ୍ତି। ହଁ, ଗୀତ ମୋର ବହୁତ ୟୁଟ୍ୟୁବରେ ଅଛି। ଗୋଟେ ମାନେ 6 7ଟା ଖଣ୍ଡେ ଗୀତ ଗାଇଛି, କିନ୍ତୁ ସେଇଟା ମନେ ନାହିଁ। କିନ୍ତୁ ଷ୍ଟେଜ୍ରେ ଯେଉଁ ଗୀତଟି ଗାଏ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା, ଦିନ ଚାରୋଟି ଯିବ ଲୋ ବିତି ହବ ଚଉଠି, ଜଳିବ ବତୀ ପ୍ରଥମ ରାତି ପ୍ରଥମ ପ୍ରୀତି, ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇ ତୁ ଦିଶିବୁ ସୁନ୍ଦରୀ, ତୋ ଘରକୁ ଯିବି ଲୋ ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରଜା। ଜ୍ଞାନ ଭାଇ, ଏଇ ଯୋଉ ଗୀତଟା ଆପଣ ଗାଇଲେ, ଏ ଗୀତଟା ଆପଣ କେବେ ଭାଉଜଙ୍କ ପାଇଁ ଗାଆନ୍ତି ନା ଏମିତି ଆପଣ ଖାଲି ନିଜ ମାନେ ନାଇଁ ନାଇଁ, ଭାଉଜଙ୍କ ଆଗରେ ଗାଆନ୍ତି? କାହିଁ ସେ ନୀଳଠା ଗୀତ ଗୁରା ଗାଉଛ ମ, ଗୋଟେ କିଛି ନାହିଁ, ଗୋଟେ ଘରର କ'ଣ କାମ ଗୋଟେ ହେବ କିଛି ନାହିଁ, ତୁମର ଗୋଟେ ଦାୟିତ୍ୱ ନାହିଁ, ସବୁବେଳେ ଖାଲି ସେଇଥିରେ ଗୋଟେ ଗୀତ। ତାପରେ ମୁଁ କହିବି ଯେଉଁ ମୁଁ ଭାଉଜକୁ ବେଶୀ ଚିଡ଼ାଏ ଗୀତଟି, ଏ ମୋର ଶେଷ ଗୀତ ତୁମ ପାଇଁ ଗାଉଛି, ଆଜି ରାତି ଗଲେ ପାହି ଥିବି କି ନା ଜାଣେ ନାହିଁ। ଏଇ ଯେଉଁ ଗୀତ ଗାଉ ଦେଖ, କ'ଣ ହେଲା ଆଜି ରାତି ପାଇଗଲେ ଆଉ ଥିବ କି ନା ଜାଣେ ନାହିଁ। ଅତି ଗୋଟେ ବେକାରିଆ ଗୀତ, ଅଲଗା କଥା କିଛି ନାହିଁ, ଖାଲି ଗୋଟେ ଦୁଃଖ, ଏଥର ଅମକ, ଆଉ ବନ୍ଦ କର ମ। ଆପଣ ଜ୍ଞାନ ଭାଇ, ଆପଣ ଭାଉଜଙ୍କୁ ବେଶୀ ଭଲ ପାଆନ୍ତି ନା ଭାଉଜ ଆପଣଙ୍କୁ ବେଶୀ ଭଲ ପାଆନ୍ତି? ସିଏ ମୋତେ ବେଶୀ ଭଲ ପାଆନ୍ତି। ମୁଁ ଫାଷ୍ଟ ଫାଷ୍ଟ କାହିଁକି ମୁଁ ଭଲ ପାଏ। ଜ୍ଞାନ ଭାଇ, ଆପଣଙ୍କର ଭାଉଜଙ୍କର କ'ଣ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା? ନାଇଁ ନାଇଁ, ଆରେଞ୍ଜ ମ୍ୟାରେଜ୍। ବାପା ମାଆଙ୍କ କଥାରେ ମୁଁ, ଯେହେତୁ ଆମେ ଘରରେ ମୁଁ ବଡ଼ ପୁଅ, ତେଣୁ କୌଣସି ପ୍ରକାର ଭଲ ପାଇବା କଥାଟାକୁ ବାପା ଗ୍ରହଣ କରନ୍ତି ନାହିଁ, ତଥାପି ସେ ସ୍ନେହ ଶ୍ରଦ୍ଧାରେ। ଆପଣ ଜ୍ଞାନ ଭାଇ କାହାକୁ ଭଲ ପାଇଥିଲେ ଆଗରୁ, ସ୍କୁଲରେ ନା କଲେଜରେ? ସେଇ ସ୍କୁଲ କଲେଜରେ ସେ ପଢ଼ୁଥିଲେ ଆମର ସେ ପାଖାପାଖି, ତା ସେ ଝିଅଙ୍କ ନାଁ କହିବିନି, କିନ୍ତୁ ମୁଁ ସେଟା ଜାଣିନଥିଲି ସେତେବେଳେ କ'ଣ ଭଲ ପାଏ। ଆମେ ତ ଏଇ ଯେଉଁ ପ୍ୟାଣ୍ଟରେ ଗଣ୍ଠି ପକାଇ ଆମେ ଯାଉଥିଲୁ କଲେଜ। ଯାହା ବି ହଉ, ସେ ଝିଅ ଏବେ ଭଲରେ ଅଛନ୍ତି। କଣ୍ଟାକ୍ଟରେ ବି ଅଛନ୍ତି ସେମାନେ? ନାଇଁ ନାଇଁ ନା, ମୁଁ ତାଙ୍କୁ ମନେ ପକାଏ, ସିଏ ବି ଜାଣିନାହାନ୍ତି। ଆପଣ କହିପାରିବେ, ଭାଉଜ ଦେଖିଲେ କି ରାଗିବେନି, ଆପଣ କହିପାରିବେ ଯେ ହଁ କଣ୍ଟାକ୍ଟରେ ଅଛନ୍ତି? ମୁଁ ଡରିକିରି ଗୋଟେ ଚିଠିଟା ଯାଇଥିଲି, ସେତେବେଳେ ବହୁତ ଚିଠି ଥିଲା। ଏଇଟା ଭାଉଜ ଆପଣ ନିଶ୍ଚିନ୍ତ ଦେଖିବେ ଜ୍ଞାନ ଭାଇ ଆଗରୁ କେମିତି ଝିଅଙ୍କୁ ପଟଉଥିଲେ। ସେ ଦିଲ୍ଲୀପ ବୋଲି ଗୋଟେ ଅୟରେ ଗୋଟେ ସାଙ୍ଗଟେ ଥିଲା ମୋର, ସେ ଇଂଲିଶରେ ଲେଖିଥିଲା, ମୋତେ ଇଂଲିଶ ଆସେନି। ସେ ଲେଖିଥିଲା ତା ଦେହରେ କ'ଣ, ମୁଁ କହିଲି କ'ଣ ଲେଖିଲା? ତାପରେ ଗୋଟେ ସେ ଆସି ମୋତେ ସେ ଝିଅ କହିଲା, କହିଲା ଜ୍ଞାନ ତମେ ଆଉ ଜମା ପ୍ରେମ କରନି, ହେରା ମୋର ତ ବାହାଘର ହେଇଯାଇଛି, ତ କ'ଣ ପାଇଁ ଚିଠି ଦେଲ? ମୁଁ କହିଲି ନାଇଁ। ଆଉ ମାନେ ବାହା ହେଲା ପରେ ଜ୍ଞାନ ଭାଇ ଚିଠି ଦେଇଥିଲେ? ନାଇଁ ନାଇଁ, ବାହାଘର ପୂର୍ବରୁ। ମାନେ ସେ ଝିଅ କହିଲା ଯେ ମୋର ତ ବାହାଘର ଠିକ୍ ହେଇଯାଇଛି, ଆଉ ତମେ ମୋତେ ଏବେଠୁ ଇଏ ଦେଲେ। ତାପରେ ମୁଁ ବି ଆକ୍ଚୁଆଲି ଭାବିଲି ଯେ ଆକ୍ଚୁଆଲି ମାନେ ସେତିକି ଯୋଗ୍ୟତା ନହେଲେ ଏସବୁ କରିବାଟା ଅନୁଚିତ, କିନ୍ତୁ ଯେହେତୁ ଗୋଟେ ମୋ ଭିତରେ ଗୋଟେ ୱିକନେସ୍ ଥିଲା, ଯାହା ବି ହଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ କେବେ କୋଉଠି କାହାକୁ ରିକ୍ୱେଷ୍ଟ କରିନି। ଏବେ ଜ୍ଞାନ ଭାଇ କେବେ ଦେଖା ହେଇଛନ୍ତି? ଆପଣ କଳାକାର ହେଲା ପରେ କେବେ ମିଶିଛନ୍ତି, କେବେ ଦେଖା? ନା, ମୋର ମନସ୍ଥ ଅଛି ଯେ କ'ଣ ସିଏ କେବେ ଟିଭିରେ ଦେଖୁଥିବେ କ'ଣ କି ଜାଣିନାହାନ୍ତି କି ତାଙ୍କର ମନେ ନାହିଁ, କିନ୍ତୁ ଆଜି ଏବେ ବି ଆପଣ ଆପଣଙ୍କର ଯୋଉ ମାନେ ଯାହା ପ୍ରତି ଆପଣଙ୍କର ୱିକନେସ୍, ପ୍ରଥମ ପ୍ରେମକୁ, ପ୍ରଥମ ପ୍ରେମକୁ ଏବେ ବି ଜ୍ଞାନ ଭାଇ ମନେ ପକାନ୍ତି? ବହୁତ ଭଲ ପିଲା, ବହୁତ ଚରିତ୍ରବାନ, ବହୁତ ବଢ଼ିଆ। ମୁଁ ତାଙ୍କୁ ଭଲ ପାଏ, ଏତିକି ସ୍ନେହ ଶ୍ରଦ୍ଧା କରେ ଯେ ତାଙ୍କ ବୈବାହିକ ଜୀବନ ଏବଂ ସେ ମାନେ ସୁଖମୟ ହଉ, ମଙ୍ଗଳମୟ ହଉ ତାଙ୍କର। କିନ୍ତୁ ବହୁତ ହିତାକାଂକ୍ଷୀ ସିଏ ମୋର। କିନ୍ତୁ ମୁଁ ଗୋଟେ କେମିତି ଗୋଟେ କ'ଣ ଫାଳିକିଆ ପ୍ରେମ କରୁଥିଲି, ଆଉ ଛାଡ଼, ଫାଳିକିଆ ପ୍ରେମ କରୁଥିଲେ ଜ୍ଞାନ ଭାଇ। ତେବେ ସମସ୍ତଙ୍କୁ ମୁଁ କହିବି, ଆଜି ଶେଷରେ ଆର୍ ଏମ୍ ଯେଉଁ ଓଡ଼ିଶା ଯେଉଁ ନ୍ୟୁଜ୍ ଚ୍ୟାନେଲଟି ଅଛି ବା ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଜ୍ଞାନ ଭାଇ, ଆଉ ଗୋଟେ କଥା, ଆପଣ ଆମର ଆର୍ ଏମ୍ ଓଡ଼ିଶା ଚ୍ୟାନେଲ ଥ୍ରୋରୁ ଯେଉଁ କଥା ଆପଣ ଭାଉଜଙ୍କୁ କେବେ କହିପାରିନଥିବେ, ଚାହୁଁଥିବେ କିଛି କହିବା ଲାଗି, ଆମ ଥ୍ରୋରୁ ଆପଣ କହିଦିଅନ୍ତୁ। ମୁଁ ଜୀବନରେ ସବୁଠୁ ଯଦି ବେଶୀ ଭଲ ପାଉଥାଏ, ଆଜି ବି କହୁଛି, ମୁଁ ବେଶୀ ଅନ୍ତର ସହ କହୁଛି, ସମସ୍ତଙ୍କଠୁ ମୁଁ ତାଙ୍କୁ ବେଶୀ ଭଲ ପାଏ ହୃଦୟରୁ। ସମସ୍ତେ କୁହନ୍ତି ବାପା ମାଆକୁ ମାନେ ଛୁଆମାନେ ବେଶୀ ଭଲ ପାଆନ୍ତି, ମୁଁ ବାପା ମାଆଙ୍କ ଯେତିକି ଭଲ ପାଏ ସେତିକି ମୋ ସ୍ତ୍ରୀକି ଭଲ ପାଏ। କାହିଁକି ନା ତାଙ୍କର ଆଉ କେହି ନାହାନ୍ତି, ବାପା ମା' ନାହାନ୍ତି। ତେଣୁ ଯେତେବେଳେ ଯଦି ସିଏ ଯେତେବେଳେ ହାତ ଗଣ୍ଠି ପଇଲା, ବାହାଘର ହେଲା, ବୈବାହିକ ଜୀବନରେ ସିଏ ଆଉ କାହା ସବୁ ଛାଡ଼ି ଯେତେବେଳେ ଗୋଟେ ସ୍ୱାମୀର ହାତ ଧଇଲେ, ମୁଁ ସେ କଥାଟାକୁ ହଜମ କରିପାରିନଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଦେଖିଲି ବାପା ମାଆଙ୍କ କଥାରେ ବାହାରିଲି, କିନ୍ତୁ ସତରେ କିଏ କ'ଣ ଭାବନ୍ତି, ବାପା ମାଆଙ୍କ ପରେ ଯଦି କୌଣସି ଏକ ନିଶ୍ୱାସ ଚାଲେ, ସେ ହେଉଛି ସ୍ତ୍ରୀର ନିଶ୍ୱାସ। ଆଉ ସ୍ତ୍ରୀ କାଳି ହେଉ ବା ଗୋରୀ ହେଉ, ସ୍ତ୍ରୀ ସ୍ତ୍ରୀ, ସେ ଜାଗା କେହି ନେଇପାରିବେନି। ମୁଁ ହଜାର ଭଲ ପାଇଥାଏ, ହଜାର ମନ କେଉଁଠି ଦେଇଥାଏ, କିନ୍ତୁ ସ୍ତ୍ରୀର ଯେଉଁ ସ୍ଥାନ ତାକୁ କେହି କାହାର ବି ଦମ୍ ନାହିଁ ସେ ସ୍ଥାନ ନେବାକୁ। କିନ୍ତୁ ସମସ୍ତେ ଆମେ ପୁରୁଷ ଜାତି ଯେତେ ବି ଆଜି ଆଜି ଆମେ ଅଛେ, ଯେତେ ସମଗ୍ର ୱାର୍ଲଡ଼ରେ ଅଛେ, ସମସ୍ତେ ସ୍ତ୍ରୀକି ସମ୍ମାନ ଦେବା। ଆଉ ସ୍ତ୍ରୀ ହେଉଛନ୍ତି ଜାଇତେୟା କଥା ନୁହଁ, ସେ ହେଉଛନ୍ତି ଆକ୍ଚୁଆଲି ପ୍ରକୃତରେ ଲକ୍ଷ୍ମୀ। ମା ବାପାଙ୍କ ପରେ ଯଦି ତୁମକୁ କିଏ ଶିଖରରେ ପହଞ୍ଚେଇବା, ସିଏ ହେଉଛି କେବଳ ସ୍ତ୍ରୀର ହାତ। ଆଉ ଆଜି ପର୍ଯ୍ୟନ୍ତ ମୁଁ ବୈବାହିକ ଜୀବନ ପରେ ସକ୍ସେସ୍ ପାଇଛି କେବଳ ମୋ ସ୍ତ୍ରୀର, ତାର ଯେଉଁ ଭାଗ୍ୟ, ତାର ଯେଉଁ କଠିନ ପରିଶ୍ରମ, ମୋ ସହିତ ଯେଉଁ ସେ ଏତେ ଏତେ ପର୍ଯ୍ୟନ୍ତ ସେ ହାତ ବା ମିଶେଇକିରି ଆଜି ଚାଲିଛନ୍ତି, ମୋ ସକାଶେ ସିଏ ହଇରାଣ। ଆପଣ ଜ୍ଞାନ ଭାଇ କେବେ ଭାଉଜଙ୍କ ସହିତ ଏମିତି କଥା ହଉ, କେବେ ଏମିତି ଆପଣ କମେଡ଼ି ଗୋଟେ କହିଦେଉଥିବେ, ହସେଇ ଦେଉଥିବେ, ଯେଉଁଥିପାଇଁ କି ଭାଉଜ ବହୁତ ରାଗି ଯାଉଛି? ହଁ, ସିଏ ଡେଲି ମୋତେ ମାରେ, ଡେଲି ମୋତେ ମାରେ। କାହିଁକି ବାପା ମାଆଙ୍କ ପରେ ଯଦି ମୋର କିଏ ଗାର୍ଡ଼ିଆନ୍ ଥାଏ, ସିଏ ହେଉଛି ମୋର ଗାର୍ଡ଼ିଆନ୍। ଆଉ ମୁଁ ମୋର ବି ଭୁଲ ଥାଏ, ଯେହେତୁ ଆମେ କଳାକାର, ଭୁଲ ଖଣ୍ଡେ ଅଧେ ରହିବ। କୌଣସି ଏକ କାର୍ଯ୍ୟରେ ମାନେ ଆପଣ କୋଉ କଥାଟା କହିକି ଭାଉଜଙ୍କୁ ବେଶୀ ଚିଡ଼ନ୍ତି? ସିଏ ବା କହିବ ମୁଁ ମାନିବିନି। ସେ କହିଥିବ ଗୋଟେ ପିଆଜ ଟିକେ ନେଇ ଆସ କି ଆଳୁ କିଲେ ନେଇ ଆସିବ କି ପୁଅର ଆଡ଼ମିସନ୍ ଫିସ୍ ଦିଆ ହେଇଥିବ, ମୁଁ ତାକୁ ଦେଇପାରିନି। କଳା ଲାଇନ୍ରେ ତମର ଅସ୍ଥିର କଥା ଆଜି ଆଇଥିବ, ମୁଁ କହିବି ଯେଉଁ ପଇସା ରଖିଥିଲା, ପଇସା କ'ଣ ରଖିଥିଲି, ଆଉ ଯେଉଁ ଫିକ୍ସ ମାରିଦେଲି ସେ ପଇସାଟାକୁ, ପଇସା କ'ଣ ଅଛି ମୁଁ ମାରିଦେଇଛି, ଆଉ ସେ ଟ୍ୟୁସନ୍ ପଇସା ଦେଇଦେବ, ମୁଁ ଆଉ ଦେଇନଥିବି। ସେଠୁ ବହେ ଖୁନ୍ଦା ଖୁନ୍ଦି କରିକିରି ଟିକେ ସ୍ୱାମୀ ସ୍ତ୍ରୀ ଭିତରେ ଖୁପୁରା ଖୁପୁରି ନହେଲେ ସେ ବୈବାହିକ ଜୀବନରେ କିଛି ମୂଲ୍ୟ ନାହିଁ। ସେଠୁ ସିଏ ମୋତେ ଟିକେ ମାରେ, ମୁଁ ଖୁସିରେ ବି ଗ୍ରହଣ କରେ। ଯାହା ବି ହଉ ଗୋଟେ ଭଲ ଜୀବନ ସାଥୀଟିଏ ପାଇଛି। ସବୁବେଳେ କହିବି ପ୍ରେମ ବିବାହଟା ଠିକ୍, କିନ୍ତୁ ବାପା ମା କଥାରେ ବାହାରିଲେ ସେ କଥାଟା ଗୋଟେ ନିଆରା। କିନ୍ତୁ ଆମେ ସମସ୍ତେ ପ୍ରେମ ବିବାହ କରୁଛେ, କିନ୍ତୁ ବାପା ମାଆଙ୍କ କଥାରେ ତାଙ୍କୁ ସହମତିରେ ଯଦି ବିବାହ କରିବା ତାହେଲେ ତାଙ୍କ ଖୁସିଟା ବି ରଖିବା। ଆଜିକାଲି ସାନ ଭାଇ ଭଉଣୀମାନେ ନିଜେ ସିଲେକ୍ସନ୍ କରୁଛନ୍ତି, ସେଇଟା ଠିକ୍ ମୁଁ ମାନୁଛି, କିନ୍ତୁ ବାପା ମାଆଙ୍କୁ ପଚାରିକିରି ସେଇଟା କରିବାଟା ଉଚିତ। ଧନ୍ୟବାଦ ଜ୍ଞାନ ଭାଇ। ମୁଁ ମାନେ ବହୁତ ଆଗରୁ ଭାବୁଥିଲି, ମାନେ ଦେଖୁଥିଲି ଆପଣଙ୍କୁ, ମୁଁ କେବେ ଆପଣଙ୍କ ସହିତ ଦେଖା ହେବି ବୋଲି ଭାବିନଥିଲି। ଆଜି ବି ଦେଖା ହେଲି, ଆପଣଙ୍କ ସହିତ କଥା ହେଲି, ମିଶିଲି, ଏତେ ସାରା କଥା ହେଲି ଆପଣଙ୍କ ସହିତ, ପର୍ସନାଲ୍ ଲାଇଫ୍ ବିଷୟରେ ବି ଜାଣିଲି, ଆପଣଙ୍କର ପ୍ରଫେସନାଲ୍ କେମିତି ଆପଣ ଷ୍ଟ୍ରଗଲ୍ କରିଛନ୍ତି ମୁଁ ଜାଣିଲି। ମୋତେ ତ ବହୁତ ଖୁସି ଲାଗିଲା। ଶେଷରେ ଆପଣ ଓଡ଼ିଶାବାସୀଙ୍କୁ ଜ୍ଞାନ ଭାଇ କ'ଣ କହିବେ? ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ଏସିକି କହିବି, RM ଯେଉଁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ଟି ଅଛି ତାକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ମୋର ଗୋଟିଏ କଥା ମୋ ବାପା ମୋତେ ଶିଖେଇଛି, ଯଦି ମୂର୍ଖ କାଳିଦାସ ଆଜି ପଣ୍ଡିତ ହେଇଗଲେ ତାହେଲେ ସାମାନ୍ୟ ଜ୍ଞାନ ବାରିକି ଯଦି ଆଜି ନାଲିଆମ୍ବ ହେଇଗଲା। ତେଣୁ ସମଗ୍ର ଓଡ଼ିଶାବାସୀ, ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଯୁବ ଗୋଷ୍ଠୀମାନେ ଅଛନ୍ତି, ଜାଗ୍ରତ ହୁଅ ଯେଉଁ କାର୍ଯ୍ୟରେ ଅଛ। ଆଜି ଜ୍ଞାନ ଭାଇ ତୁମର ଆଜି କଳା ଲାଇନ୍ରେ ଅଛି, ଆଜି ମୋ ଭାଇ ଭଉଣୀମାନେ ଆଜି କିଏ କେଉଁଠି ହୋଟେଲ ଲାଇନ୍ରେ ଥିବେ, କିଏ କେଉଁଠି ଏଜୁକେସନ୍ ଲାଇନ୍ରେ ଥିବେ, କିଏ କେଉଁଠି ହେଲ୍ଥ ଲାଇନ୍ରେ ଥିବେ, ସବୁ ଲାଇନ୍ ସମସ୍ତଙ୍କ ପାଇଁ ସମାନ। ଆଜି କିଏ ଓଳଉଛି, ଆଜି କିଏ କାମ କେଉଁଠି କରୁଛି, ହାଉସ୍ ୱାଇଫ୍ ଯେତେ ବି ହଉ, କୌଣସି କର୍ମକୁ ନିନ୍ଦିବ ନାହିଁ। ସବୁ କର୍ମକୁ ଯଦି ଆମେ ସ୍ନେହ ଶ୍ରଦ୍ଧାର ସହ ଧରିବା ଏବଂ ତାକୁ ସମ୍ମାନ ଦେବା ସେଇ କାର୍ଯ୍ୟକୁ, ତାହେଲେ ନିଶ୍ଚିନ୍ତ ରୂପରେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ସମସ୍ତଙ୍କୁ କହିବି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ନୂଆ ବର୍ଷ ବୋଲି ନୁହଁ, ସାରା ଜୀବନ ଆପଣଙ୍କର ସମସ୍ତଙ୍କର ସବୁ କାର୍ଯ୍ୟ ସଫଳ ହେବ। ପ୍ରଭୁ ଜଗନ୍ନାଥ ନିକଟରେ ଏତିକି ମୋର ପ୍ରାର୍ଥନା। ଆଉ ସବୁ ସାରା ଓଡ଼ିଶାବାସୀ ସମସ୍ତଙ୍କୁ, ଓଡ଼ିଶା ବାହାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହୁଛି, ଆଜି ନାଲିଆମ ଭାଇକି ଯଦି ଏଇ ଜାଗାରେ ପହଞ୍ଚେଇଛନ୍ତି ସେ କେବଳ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯେତେବେଳେ ଓଡ଼ିଶା ବାହାରେ ଯେଉଁଠି ବି ପ୍ରୋଗ୍ରାମ୍ ପତ୍ର ହେଲା, ନାଲିଆମ୍ବକୁ କଲ୍ କଲେ ନିଶ୍ଚିନ୍ତ ରୂପରେ ଯିବ। ଆଉ ସବୁବେଳେ ମୁଁ ସବୁ ଏଇ କଥାଟି ବିଶ୍ୱାସ କରେ, ମା ପୁଅର ସମ୍ପର୍କ ଯାହା ଆମର ମିଡ଼ିଆ ଭାଇଙ୍କର କଳାକାରଙ୍କର ସେଇଆ, ଏବଂ ଦର୍ଶକ ବନ୍ଧୁ ଆଉ କଳାକାରଙ୍କର ବି ସେଇଆ। ତେଣୁ ଏ ସମ୍ପର୍କ କେତେବେଳେ ନାଲିଆମ୍ବ ଛିନ୍ନ କରିବନି, ସଦାସର୍ବଦା ଅଛି। ଜୀବନ ଥିଲା ପର୍ଯ୍ୟନ୍ତ କଳା ପରିବେଷଣ କରିବି। ଆଜି ଏଇ କଳାକାର ହସଉଛି, କେତେବେଳେ ଆଉ କେତେବେଳେ ଅଲଗା ଚରିତ୍ରରେ ଆସିବି। ତେଣୁ ଜ୍ଞାନ ଭାଇ, ଆମେ ସମସ୍ତେ ଚାହିଁବୁ ଆପଣ ଏମିତି କମେଡ଼ି କରି କରି ଚାଲନ୍ତୁ, ଆମ ଓଡ଼ିଶାବାସୀଙ୍କୁ ଏମିତି ହସେଇ ହସେଇ ଚାଲନ୍ତୁ। ସମସ୍ତଙ୍କୁ କହିବି, ଯାହା ହଉ ବିଶ୍ୱରୂପା ମୋ ସାନ ଭଉଣୀ ଆଜି ଯାହା ହଉ ଦେଖା ହେଇଛନ୍ତି। ସିଏ ଅଲଗା ପ୍ରଫେସନ୍ ତାଙ୍କର, କିନ୍ତୁ ଆଜି ମିଡ଼ିଆ ସାମ୍ନାରେ ଆସି ମୋତେ ପଚାରିଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଉତ୍ତର ମୁଁ ବହୁତ ଖୁସି ଯେ ଆପଣ ମୋ ସହିତ ଏତେ ସାରା କଥା ହେଲେ, ଏତେ ଫ୍ରେଣ୍ଡଲି କଥା ହେଲେ। ଆପଣଙ୍କୁ ଯେମିତି ଗୋଟେ କଳାକାରଙ୍କର ଯେମିତି ଗୋଟେ ଥାଏ ଇଗୋ ଥାଏ ଯେ ନାଇଁ ଆମେ କଥା ହେବୁନି, ଆମେ ଟାଇମ୍ ଦେବୁନି, ମାନେ ଯେଉଁଟା ଇଗ୍ନୋର ବି ବହୁତ କଳାକାର ଅଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, କିଛି କଳାକାର ଅଛନ୍ତି ଯେଉଁମାନେ ଇଗ୍ନୋର ବି କରିଦିଅନ୍ତି। କିନ୍ତୁ ଆମେ ଆପଣଙ୍କୁ ଆଜି ଫୋନ୍ କଲୁ, ଆପଣ ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ବି ଆପଣ ଆମକୁ ଟାଇମ୍ ଦେଲେ। ନିଶ୍ଚିନ୍ତ ହିସାବରେ ମୋର ଘରର ଟିକେ ଅଛି ପ୍ରୋବ୍ଲେମ୍ ଅଛି, ସେ ତାରି ଭିତରେ ଯେହେତୁ ଶୁଣନ୍ତୁ ତମରି ସକାଶେ ମୁଁ ଆଜି ଉଠିଛି। ତମମାନଙ୍କୁ ଇଗ୍ନୋର କଲେ ଏଇ କଳାକାରକୁ ଚିହ୍ନିବ କିଏ? ସେଇ ମିଡ଼ିଆ ଭାଇମାନଙ୍କ ସକାଶେ, ସବୁ ମିଡ଼ିଆ ଭାଇମାନଙ୍କ ସକାଶେ ଆଜି ଓଡ଼ିଶାବାସୀ ନାଲିଆମ୍ବକୁ ଚିହ୍ନିଲେ। ତେଣୁ ମୁଁ କେତେବେଳେ ଇଗ୍ନୋର କରିବିନି। ଯେତେବେଳେ ଭୁଲ ଭଟକା ଥିବ ନାଲିଆମ୍ବର କୌଣସି ୱାର୍ଡ଼ରେ, ଯଦି ଓଡ଼ିଶାବାସୀ ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେଉଥିବେ, ମୁଁ ସେଥିପାଇଁ ବି କ୍ଷମା ଚାହିଁବି। କିନ୍ତୁ ଏତିକି କହିବି, ସବିଶେଷରେ କର୍ମ କରିଚାଲ, ନିଶ୍ଚିନ୍ତ ରୂପରେ କମେଡ଼ି ହିସାବରେ କହୁଛି, କର୍ମ କରିଚାଲ, ଫଳ ଛତ୍ର ବଜାରରେ ମିଳୁଛି। କିନ୍ତୁ ଏବେ ଗୋଟେ ମୋର ୟୁଟ୍ୟୁବ୍ ଗୋଟେ ଆସିଛି, ଗୋଟେ ଗୋଟେ କାହାଣୀ ଆସୁଛି ଯେ ଜୀବନଟା ପଇଡ଼, ଯେତେ ପାରୁଛ ଦୌଡ଼, ଆଉ କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ। ତେଣୁ ହସ ଖୁସିରେ ଥାଅ, ଯେତିକି ହସେଇବି ସେ ହସେଇବା ଭିତରେ ଆକ୍ଷେପ କରି ଯଦି ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେବେ, ଏଇଠି ଟିକେ ବ୍ରେକ୍ କରିବି। କଳ୍ପନା ଛକର ମୂଲିଆ କାମ କରି କରି ହାଲିଆ, ଏଇ ଯୋଉ ଆପଣଙ୍କର ଯୋଉ ଡାଇଲଗ୍ର ମାନେ ଡାଇଲଗ୍ଟା ଅଛି, ଏ ଡାଇଲଗ୍ର ଅର୍ଥ କ'ଣ? ମାନେ କିଛି ନାହିଁ, ମୁଁ ଗୋଟେ ମୁଁ ଏମିତି କହୁ କହୁ ହଁ ଏମିତି ଦେଖନ୍ତୁ, ଆମେ ସମସ୍ତେ ମଣିଷ, ଆମେ ଗୋଟେ ମୂଲିଆ ନା ନାହିଁ, କିନ୍ତୁ ଆମେ ସମସ୍ତେ କର୍ମ କରୁଛୁ, ଆମେ ତ କର୍ମ କରୁଛନ୍ତି, ଆମେ କାମ କରି କରି ହାଲିଆ। ତାକୁ ଚିହ୍ନୁଛି କିଏ? କେହି ଚିହ୍ନୁନାହାନ୍ତି, ସେ ସ୍ୱୟଂ ଭଗବାନ ଚିହ୍ନୁଛନ୍ତି। କେତେବେଳେ କୌଣସି କର୍ମକୁ ନିନ୍ଦିବ ନାହିଁ। ଯେଉଁ ମୋର ଭାଇମାନେ ଆଜି ରୋଡ଼ରେ କାମ କରୁଛନ୍ତି, ତାଙ୍କଠୁ କଠିନ ପରିଶ୍ରମ, ତାଙ୍କର ଯେଉଁ ମୂଲ୍ୟର ପାରିଶ୍ରମିକ ସେ ସ୍ୱୟଂ ଭଗବାନ ଦେବେ। କାହାକୁ ଛୋଟ ବଡ଼ ଭାବିବାନି, ସମସ୍ତଙ୍କୁ ସମ୍ମାନ ଦେବା। ତେଣୁ ଏତିକି କହିବି, ଓଡ଼ିଶାବାସୀ ସମସ୍ତଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ। ୟୁଟ୍ୟୁବରେ ଯେତେ ସବୁ ମିଡ଼ିଆ ଭାଇମାନଙ୍କର ଯାହା ବି ସବୁ ପରିବେଷଣ ହେଉଛି, ଖାଲି ଭଲ ମନ୍ଦ ଯାହା ବି ହେଉଛି, ସମସ୍ତଙ୍କୁ ଦେଖନ୍ତୁ। ଆଉ କମେଣ୍ଟ ବକ୍ସରେ ତ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ମୁଁ ବିଶ୍ୱରୂପା ବିଦାୟ ନେଉଛି। ଆଜି ଆମେ ଯାହାଙ୍କ ସହିତ କଥା ହେଲେ, ଜ୍ଞାନ ଭାଇ ଓରଫ ନାଲି ଆମ୍ବ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି ଆଉ ଜଣେ କଳାକାରଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।